ଜୀବାତ୍ମା ପ୍ରାର୍ଥନା କରୁଛି ସେଠି। କିନ୍ତୁ ଭଗବାନଙ୍କର ବିଚାର ବିଧାନ ଅଲଗା, ଯିଏ ଜନ୍ମ ହେଉ ସେ ସବୁ ଭୁଲି ଯାଏ, ସବୁ ଭୁଲି ଯାଏ। ଯଦି ପୂର୍ବ କଥା ଆମର ମନେ ପଡ଼ିଥାନ୍ତା ତାହେଲେ ଜଗତରେ କ'ଣ କରୁ ପାଗଳ କାରଖାନା ହେଇଥାନ୍ତା। ସମସ୍ତଙ୍କର ପୂର୍ବ ଜନ୍ମ କଥା ମନେ ପଡ଼ିଥାନ୍ତା ତାହେଲେ ସମସ୍ତେ ଦୌଡ଼ିଥାନ୍ତେ, କିଏ କାହା ଘରକୁ ଯାଇଥାନ୍ତେ, କିଏ କାହାକୁ କହିଥିଲେ ଏଇଟା ମୋ ଘର ମୋ ସମ୍ପତ୍ତି, ଏଇ ପ୍ରକାର ଗୋଟେ ପାଗଳ କାରଖାନା। ଭଗବାନ ଏତେ ଟେନସନ୍ ନେବାକୁ ଚାହିଁଲେ ରହସ୍ୟ ରଖିଥାଏ, ବାସ୍ ମାତୃଗର୍ଭରେ ମନେ ପକାଇଦେଲେ ଜନ୍ମ ହେଲା ଖୁସି ଭରିଗଲେ। ସେ ଅଭୁଲା କଥାକୁ ସ୍ମୃତିଚାରଣ କରିବା ପାଇଁ ସତ୍ସଙ୍ଗ ଆବଶ୍ୟକତା ରହିଛି। ଜୀବର କଲ୍ୟାଣ ପାଇଁ ବେଦ ପୁରାଣ ସୃଷ୍ଟି କରି ଚିନ୍ତା କରୁଛି। ବେଦ ପୁରାଣ ରାମାୟଣ ମହାଭାରତ ଗୀତା ଜ୍ୟୋତିଷ ଆଧ୍ୟାତ୍ମିକ ଶାସ୍ତ୍ରୀୟ ବାଙ୍ଗମୟ କଳ୍ପର ସୃଷ୍ଟି କରାଯାଇଛି କେବଳ ଭଗବତ ବିସ୍ମୃତି ହେଇଛି ଆମର ତାକୁ ସ୍ମୃତିଚାରଣ କରିବା ଅନୁଭବ କରିବା। ଆମେ ହେଉଛି ଭଗବାନଙ୍କର ସମ୍ପ୍ରଦାୟ, ତାଙ୍କ ସହିତ ଆମର ସମ୍ବନ୍ଧ ଅଛି। ଯଦି କୌଣସି ସୌଭାଗ୍ୟବାନ ଜୀବନ ଏହି ପ୍ରକାର ସତ୍ପ୍ରବୃତ୍ତି ଜାଗୃତ ହେବ ନା, ସତ୍ ପ୍ରବୃତ୍ତି ଶାଳୀ ହେବ, ଦେଖିବ ତାଙ୍କ ଜୀବନର ସ୍ୱାଦ ଅଲଗା। ଏମିତି ମହାତ୍ମା ଅଛନ୍ତି ବାରମ୍ବାର ଜଗତ ଆସିକି ଚେଷ୍ଟା କରୁଛନ୍ତି ମହାତ୍ମା କାର୍ଯ୍ୟ କରିବା ପାଇଁ। ଯେତେବେଳେ ସେ ଜନ୍ମ ହୁଏ ଇଚ୍ଛା ଦେଲେ ତା ଜନ୍ମ ହୁଏ, କିନ୍ତୁ ଭଗବାନଙ୍କର ମାୟାର ଗୋଟେ ଶକ୍ତି ଅଛି, ବିକ୍ଷେପାତ୍ମିକା ଶକ୍ତି, ପ୍ରଳୟ ବାୟୁ ମାତୃ ପ୍ରକଟ ହୁଏ, ତାଦ୍ୱାରା ସେ ଜନ୍ମ ହୋଇଛି କିପରି ସେ ସବୁ ଭୁଲି ଯାଇଛି। ଆମେ ନିତ୍ୟ କୃଷ୍ଣ ଦାସ ଏଇ କଥା ବୋଲେ ମାୟାରେ ନପର ହୁଏ ଚିରେ ଦିନ ବୋଲେ। ଆମେ ଯେ କୃଷ୍ଣଙ୍କର ଦାସ, ଆମେ ଯେ ଭଗବାନଙ୍କର ସେବକ ତାଙ୍କରି ସନ୍ତାନ, ଏଇ କଥା ଭୁଲିଯିବା ଯୋଗୁଁ ଆମେ ସଂସାର ଚକ୍ରକୁ ଦୂଷିତ ହେଉଛେ। ଇଚ୍ଛା ନଥିଲେ ଦୁଃଖ ଭୋଗ କରିବାକୁ ହେଉଛି, ଆମେ ଅନିଚ୍ଛା ସତ୍ୟ ମଧ୍ୟ ପାପ କର୍ମ ଲିପ୍ତ ହେଉଛି। ଯଦି ଆମେ ଅନୁଭବ କରିପାରିବା, ଅନୁଭବ କରିପାରିବା ଆମେ ହେଉଛେ ଭଗବାନଙ୍କର ସହିତ ଆମର ସମ୍ବନ୍ଧ ଅଛି, ତାହେଲେ ଆମର ପ୍ରତ୍ୟେକଟା ବିଚାର, ପ୍ରତ୍ୟେକଟା କ୍ରିୟା, ପ୍ରତ୍ୟେକଟା ଯାହା ବି ଜୀବନରେ ଶାରୀରିକ ମାନସିକ ବାର୍ଷିକ ସବୁକିଛି ଧାର୍ମିକ ଭିତ୍ତିଭୂମି ଉପରେ ପ୍ରତିଷ୍ଠିତ ହେବ ସମସ୍ତ କ୍ରିୟା, ସେ ସ୍ୱାଦୀ ତାର ଚାର୍ମୀ ଭଲ। ଯେତେବେଳେ ସେ ଜନ୍ମ ହୁଏ ସବୁ ବିସ୍ମୃତ ହେଇଗଲା, ସେଥିପାଇଁ ସେ କୁଆଁ କୁଆଁ କାନ୍ଦେ କାହିଁ କାହିଁ ବୋଲି ହୁଏ ଖୋଜୁଛି, ସେ ଖୋଜୁଛି, ସେ ଆମେ ଦେଖିପାରୁନି ବୁଝିପାରୁ ସେ କାହିଁ କାନ୍ଦୁଛି, ସେ ବାସ୍ତରେ କାନ୍ଦୁଛି ଏଥିପାଇଁ। ଭାଗବତ ମହାରାଜ କହୁଛନ୍ତି ପରୀକ୍ଷିତ ମହାତ୍ମା ଜନ୍ମ ହେଲେ ପ୍ରକଟ ହେଲେ ସେଥିରେ ସେ ଖୋଜିଥିଲେ, କାହିଁକିନା ଅସୁସ୍ଥମାନଙ୍କର ସେ ବ୍ରହ୍ମାସ୍ତ୍ରରୁ ଠାକୁରଜୀ ରକ୍ଷା କରିଥିଲେ ତାଙ୍କୁ। ଗର୍ଭ ଭିତରେ ସେ ଯେ ଦେଖିଥିଲେ ଭଗବାନଙ୍କର ସ୍ୱରୂପ, ଯେତେବେଳେ ସେ ଜନ୍ମ ହେଲେ ସମସ୍ତେ ଅବଲୋକନ ଉନ୍ମୂଳନ ଭିତରେ ସେ ଦେଖୁଛନ୍ତି, ସବୁ ଋଷିମାନେ ଆସିଛନ୍ତି ପରୀକ୍ଷିତ ମହାରାଜଙ୍କ ପ୍ରାକୃତି ସମୟରେ ଆଶୀର୍ବାଦ କରିବା ପାଇଁ। କୁନ୍ତି ବୁଆ କ'ଣ କରନ୍ତି, ସମସ୍ତେ ଫଳରେ ଦେଇଦିଅନ୍ତି ଛୁଆଟାକୁ ପିଲାଟାକୁ, ସବୁ ଋଷିମାନଙ୍କୁ ଏ ଯେତେବେଳେ ଋଷିମାନେ କଳାଗତ କରନ୍ତି ସେତେବେଳେ ଆମର ପରୀକ୍ଷିତ ମହାରାଜ ସମସ୍ତ ମୁହଁକୁ ଚାହାନ୍ତି। ଯେତେବେଳେ ସେ ଜନ୍ମ ହୁଏ ଜନ୍ମ ପରେ ଧୀରେ ଧୀରେ ପରିବେଶ ସେ ଖାପ ପାଏ, ଧୀରେ ଧୀରେ ତାକୁ ଶିଖାଯାଏ ଇଏ ତୋର ବାପା, ଇଏ ତୋର ମା, ଇଏ ତୋର ଭାଇ, ଇଏ ତୋର କକା, ଇଏ ତା ତୋର ନାକ, ଇଏ ତା ତୋର ମୁହଁ, ଏସବୁ ଶିଖାଯାଏ। ସୌଭାଗ୍ୟବାନ ସନ୍ତାନ ବି ତା ପିତା ମୋତେ ଶିଖାନ୍ତି ଇଏ ତୋର ଭଗବାନ, ଇଏ ତୋର ମାଲିକ, ଇଏ ତୋର ପ୍ରଭୁ, ଇଏ ତୋର ସୌଭାଗ୍ୟବାନ ସଂସ୍କାର ପ୍ରଭୁ, ସେ ପ୍ରକାର ସଂସ୍କାର ପିତା ମାତାମାନେ ଜାଗତିକ ଶିକ୍ଷା ଦେବା ସହିତ ସହ ଆଧ୍ୟାତ୍ମିକ ଶିକ୍ଷା ଦେଇଥାନ୍ତି ଛୋଟ ସମୟରେ। ଏଥିପାଇଁ ପ୍ରହ୍ଲାଦଜୀ କହିଲେ କୌମାର ଆଚରିତ୍ର ପ୍ରାଜ୍ଞ ଧର୍ମାନ ଭାଗବତ ନିୟମ, ଛୋଟ ସମୟରେ ଭାଗ ଧର୍ମ ଯାଚନ କରିବା କଥା, ଶିକ୍ଷା ଦେବା କଥା। ଆଜି ଆମେ ଜାଗୃତି ଶିକ୍ଷା ଦେଉଛୁ ଆମର ସନ୍ତାନମାନଙ୍କୁ, ମନା ନାହିଁ, କିନ୍ତୁ ସଂସ୍କାର ଦେଉନି, ଏହି ଅସୁବିଧା।
जागतिक शिक्षा से शिक्षित होती संस्कार अभाव पिता माता कष्ट देखते शिक्षा सहित संस्कार देता समाज राम्राज्य निश्चित शिक्षा सहित संस्कार आवश्यकता रहे पूर्व काल गुरुकुल संस्कार दे शिक्षा भी देखा बर्तमान पाश्चात्य जो अनुकरण चलती तार परिणाम आम देखिपे आर्य भूखंड देवीधाम भारतवर्षे साधु संत महात्मा से धर्म रही से देश भगवान चलो सारा विश्व वैज्ञानिक मान अनुभव कर ले जो भारत पर जो कोरोना जो प्रभाव पड़ेगा आमर एत मेडिकल साइंस एत उन्नत नुह चिकित्सा शास्त्र कौन सी सुविधा नहीं अन्न्य पाश्चात्य देश तुलन तथापि धर्म गोटे वस्तु अच्छी जद्वारा समस्त रक्षा पाई अवश्य प्रयास कराई समस्त तरफ प्रशासन तरफ मना ना स्वागत जोग्य जुगानकारी पदक सब किसी तथापि निर्विवाद निस्संदेह आम स्वीकार करने पड़ो जड़े उपरवा रक्षा करी व्यापी ये था ना गाँ गाँ कूप मछ सब मिलता शमशान ये वर्षा ये जन रक्षाकर्ता जो अच्छे जेहते माटी आर्य संस्कृति मान धर्म नीति भगवान लीला चलती आर कोणे अनुकोणे यार परेश प्रति अनुपूर्वान आध्यात्मिकता भरी रही से ही आम इम्यूनिटी पवार तैयारी कर मामी या मामा महानुभव मान को न कहे इस छुआटा पिला जन्म होगा पाठ पढ़ला धीरे धीरे बढ़ुते वयस तार चलना खेलकूद मतलासी तार भयप्राप्त होगा जीवक अवस्था शिक्षा समापनाते अर्थ रोजगार विवाह बंधन बांधी हवा अर्थ रोजगार करवा परिवार को वृद्धि करवा परिवार को परिपोषण करवा वृद्ध हो गए जराग्रास जितने से वृद्ध हो जाए जराग्रसित हो जाए जितने से अकर्मण्य हो जाए जितने से रोजगार क्षमहीन हो जाए से तार परिवार वर्ग कौन करती बसे कहती घर सम्मुख जमती गोटे कृषक बलद चाष करे जो से बुढ़ा हो जाए कारण सहित जत्न से नहीं तदारख करे अवश्य प्राय समस्त नुहति कि प्राय जो प्राय से अनादर करे बस कुटा टी पक प्रकार समाज व्यवस्था जो मैंने संस्कार भाव निज जीवन तैयारी करना सीमान को गति जो मैंने संस्कार देना परिवार को परिवार द्वारा से एक प्रकार निष्पेषित हूँ जीवन शेष दृश्य शेष रखा जाए घर सम्मुख बापा बस से बिचरा बस थे बस जीत जुगार किए आसला किए देखा यही समाज स्थिति प्राय समस्त भक्त भी आख्या देखुचान समाज तार कारण तार कारण जब आध्यात्मिक चेतना सी प्रकार तेनालीराम का प्रार्थना कर मन को हे प्रभु ये प्रकार मोर गति बारंबार हो तेनाली कृपा करते भले मोर पूर्व जन्म कर्म अनुजाई मुकोश कर्म निजुक्त हो करते मैं कि सदैव सर्वांत कारण सर्वतार आपण को स्मृति चरण आपण के चरण मत भक्ति यही प्रार्थना करीवार
ଏ ପ୍ରାର୍ଥନା ଭଗବତୀ ମାନେ ସାଧୁ ସନ୍ଥ ବାବାଜୀ ହେଇଛନ୍ତି କରୁଛନ୍ତି ସମସ୍ତଙ୍କର ଆଜ୍ଞା ଜନ୍ମାଙ୍କ ଭଗବାନ ସମସ୍ତଙ୍କ ଭଗବାନଙ୍କ ସନ୍ତାନ ଆମ ସେ ତାଙ୍କ ନିତ୍ୟ ସମଗ୍ର ହେଇଛି ତେଣୁ ସମସ୍ତ ସେ ସମଗ୍ର ଜ୍ଞାନର ଅଭାବରୁ ଆମେ ଦୁଃଖ ପାଇଛେ। ଯଦି ସେ ସମାନ ଜ୍ଞାନ ଯଦି ସଦ୍ଗୁରୁ କୃପା ମହାତ୍ମାଙ୍କ କୃପା ଭାଗବତ କୃପା ବା ଏସବୁ ଭଗବାନଙ୍କର ହୋଇଥିବ ଅନୁକମ୍ପାଦରେ ଆମର ସ୍ମୃତିଚାରଣ ହୋଇଯିବ ତାହେଲେ ଦେଖି ଆମ ଜୀବନରେ ଶାନ୍ତି ରହିଛି ଶାନ୍ତି ଆସିବ। ଏସବୁ ଝଗଡ଼ା ଦ୍ୱନ୍ଦ୍ୱ ବିଭିନ୍ନ ପ୍ରକାର ଯାହା ଚାଲିଛି ଆମ ସମାଜରେ ସବୁ ଦୂରୀଭୂତ ହୋଇଯିବ କାହିଁକି ଆମେ ଜାଣିଛେ ଜୀବନ ହେଉଛି ପାଣି ପ୍ରକାଶ ଜିନିଷ ବିଦାୟତ ହେବା ପରେ ଯାତେ ସେ ଜନ୍ମ ଦୀର୍ଘ ଜନ୍ମ ବିକାଶ ବିଦାୟ ନେବା ପରେ ଜୀବନ ଗୋଟେ ସରସ ସୁନ୍ଦର କରିଯିବା ଦରକାର କି ପ୍ରକାର ଧାର୍ମିକ ଭିତ୍ତି ଗୁଡ଼ା ତିଆରି କରିବା ଦରକାର ଜୀବନ ସୁନ୍ଦର ପ୍ରାର୍ଥନା କରିଛନ୍ତି ଦେବତୀ ମାତା ଶୁଣୁଛନ୍ତି ଏଇ ପ୍ରକାର ଜୀବନ ଗତି କ'ଣ କରିବା ଦରକାର ଭଗବାନଙ୍କର ଚିନ୍ତନ ଭଗବାନଙ୍କର ସେବା ଭଗବାନଙ୍କର ଭଜନ ଭଗବାନଙ୍କର ମନ ତାକୁ ଭକ୍ତି କରିବ ଏହା ଭକ୍ତି ଭକ୍ତି ଭଗବାନ ଭକ୍ତ ଗୋଟିଏ ପର୍ଯ୍ୟାୟ ଭକ୍ତ ନାରଦ ବାବା କହିଛନ୍ତି ଭକ୍ତି ଦେଖିଲେ ସଂଜ୍ଞା କ'ଣ ସର୍ବ ଉପାଧି ବିନିମୟ ଦେଖନ୍ତୁ ଜଗତରେ ତ୍ରିଗୁଣ ଅଛି ମାୟାର ସତ୍ୟ ରଜ ତମ ଭଗବାନଙ୍କର ବହିରଙ୍ଗା ମାୟାର ତିନିଟା ତ୍ରିଗୁଣ ସାରା ଜଗତରେ ବ୍ରହ୍ମ ପ୍ରାଣୀମାନେ ସମସ୍ତେ ତ୍ରିଗୁଣ ଦ୍ୱାରା କ୍ଷେମି ଦେଇ ପ୍ରତିପକ୍ଷ ଜଡ଼ିତ ହୋଇଛି ସତ୍ୟ ଗୁଣ ରଜ ଗୁଣ ତମ ଗୁଣ ଗୁଣ ସାତ୍ୱିକ ରାଜସିକ ତାମସିକ ତେଣୁ ଆମ ଜୀବନରେ ଯେତେକ ସବୁ କ୍ରିୟା ହେଉଛି ସବୁ ତିନି ପ୍ରକାର ଆହାର ବି ତିନି ପ୍ରକାର ସାତ୍ୱିକ ଆହାର ରାଜସିକ ଆହାର ତାମସିକ ଆହାର କର୍ମ ବି ତିନି ପ୍ରକାର ସାତ୍ୱିକ କର୍ମ ରାଜସିକ କର୍ମ ତାମସିକ କର୍ମ ଯଜ୍ଞ ବି ତିନି ପ୍ରକାର ସାତ୍ୱିକ ଯଜ୍ଞ ରାଜସିକ ଯଜ୍ଞ ତାମସିକ ଯଜ୍ଞ ଦାନ ବି ତିନି ପ୍ରକାର ସାତ୍ୱିକ ଦାନ ରାଜସିକ ଦାନ ତାମସିକ ଦାନ ବ୍ରତ ବି ତିନି ପ୍ରକାର ସାତ୍ୱିକ ବ୍ରତ ରାଜସିକ ବ୍ରତ ତାମସିକ ବ୍ରତ ମାନେ ଆମ ଜୀବନରେ ଯାହା ବି କରୁଛେ ନା ସବୁକିଛି ତିନି ତିନି ପ୍ରକାର କାରଣ ତିନିଟା ଗୁଣରେ ଆମେ ତିଆରି ହେଇଛେ ରଜଗୁଣ ତ ବେଶୀ ଅଛି ମନ ନାହିଁ ତେଣୁ ବର୍ତ୍ତମାନ ପ୍ରସଙ୍ଗ ଅଛି ଭକ୍ତି ଭାବ ଭଗବତ ଗୀତାରେ ଶ୍ରଦ୍ଧାର୍ଥ ବିବାହ ଯୋଗରେ ଯେଉଁମାନେ ପଢ଼ୁଛନ୍ତି ଜାଣିପାରୁଛନ୍ତି ପ୍ରାୟ ବର୍ଣ୍ଣନା କରାଯାଇଛି ବିସ୍ତୃତ ଭାବେ ଗୋଟେ ଲୋକ କର୍ମ କରୁଛି ମାନେ ସେ ତାର କର୍ମର ପ୍ରକ୍ରିୟାକୁ ଯଦି ଆମେ ଅନୁଶୀଳନ କରିବା ବା ଅବଲୋକନ କରିବା ଆମେ ବୁଝିପାରିବେ ସେ କେଉଁ ଗୁଣ ଦ୍ୱାରା ଆଚ୍ଛାଦିତ ହେଇ କର୍ମ କରୁଛି ତାର କର୍ମ କ୍ରିୟା ଅନୁସାରେ ଆମେ ବୁଝିପାରିବେ ସେ କେଉଁ ଷ୍ଟେଜରେ ଅଛି ଏ ହେଉଛି ସୂକ୍ଷ୍ମ ଚିନ୍ତନ ଭକ୍ତି ତିନି ପ୍ରକାର ଅଛି ରାଶିକ ଭକ୍ତି ତାମସିକ ଭକ୍ତି ସତ୍ୟ ଭକ୍ତି ତାମସିକ ଭକ୍ତି କି ତିନି ପ୍ରକାର ଭକ୍ତି ତ କରୁଛନ୍ତି ଆମେ ସମସ୍ତେ ଭକ୍ତି କରୁଛନ୍ତି କହୁଛନ୍ତି ଭକ୍ତି ଶୁଣିଥାନ୍ତି ତାମସିକ ଭକ୍ତି ତିନି ପ୍ରକାର ହିଂସା ଭାବନାରେ କରାଉଥିବା ଭକ୍ତି ତାମସିକ ଭକ୍ତି ଦମ୍ଭ ଭାବନାରେ କରାଉଥିବା ଭକ୍ତି ତାମସିକ ଭକ୍ତି ମାତ୍ସର୍ଯ୍ୟ ଭାବନାରେ କରାଉଥିବା ଭକ୍ତି ତାମସିକ ଭକ୍ତି ହିଂସା କରି ଭକ୍ତି କରିବ ତାମସିକ ଭକ୍ତି କରାଯାଏ ଅହଙ୍କାର ଦମ୍ଭ ଅଭିମାନ ଭରି ଭକ୍ତି କରିବ ତାମସିକ ଭକ୍ତି ସେ ମାତ୍ସର୍ଯ୍ୟ ମାନେ ଅନ୍ୟର ସ୍ତ୍ରୀ ଦେଖିଲେ ଶୋଇପାରିବ ଅନ୍ୟର ସୁଖ ଦେଖିଲେ ଜଳିବ ସେଠି ଯେଉଁ ଭକ୍ତି ହେବ ତାକୁ କହିଲା ତାମସିକ ଏହି ପ୍ରକାର ଭକ୍ତି ବର୍ତ୍ତମାନ ବହୁତ ଦେଖାଗଲା ଏଥିପାଇଁ ପ୍ରକୃତ ଆସ୍ୱାଦନ ହେଉନି ହରିନାମ କରୁଛେ ଭଜନ କରୁଛେ ମଠ ମନ୍ଦିର ଯାଉଛେ ଆମେ ସବୁକିଛି କରୁଛେ ଯୋଗଦାନ ହେଉଛି କିନ୍ତୁ ଆମ ଭିତରେ ଏସବୁ ଭାବନା ରହିଛି ନା ସେଥିପାଇଁ ଆମର ପ୍ରକୃତ ଫଳ ମିଳୁନାହିଁ ଭକ୍ତିର ପରମ ଫଳ କ'ଣ ଜାଣିଛନ୍ତି ଆମେ ଯେ ଭକ୍ତି ଯାଜନ କରୁଛନ୍ତି ଯେଉଁମାନେ ସବୁ ତାର ଚରମ ପରମ ଫଳ ହେଉଛି କୃଷ୍ଣ ପ୍ରେମ ପଞ୍ଚମ ପୁରୁଷାର୍ଥ
আনুষ্ঠানিক ফল হচ্ছে এসব সমৃদ্ধি হবো, সবকিছু সবকিছু সমৃদ্ধি হোক, আর্থিক সামাজিক সবকিছু সমৃদ্ধি, কিছু অসুবিধা নেই। যেহেতু মা রোষেই করতে মাঙ্কর কাজ হচ্ছে রোষেই করবে, পাক সিদ্ধ করবে, এথিপাই সে চুলি অগ্নি সংযোগ করতে চুলি জড়াতে। রোষেই তো হচ্ছে ডেকচি বসছে চাউল পড়ছে ফুটুছে সে অন্ন হব মানা না পাক সিদ্ধ হব এলা মুখ্য ফল, কিন্তু তার সাথে আনুষ্ঠানিক ফল কোন মিলছে আলো প্রাপ্ত হল্লা অন্ধার দূরীভূত হল্লা শীত শীত হল্লানি গরম হল্লা গরম অনুভব হল্লা এসব আনুষ্ঠানিক ফল। চুলি জ্বলেলা পরে অগ্নি সংযোগ অগ্নি প্রজ্বলিত হলে অন্ধকার দূরীভূত হয়ে ভয় দূর হয়েছে আলোক প্রাপ্ত হল্লা উত্তাপ লাভ হল্লা এসব আনুষ্ঠানিক ফল। আর মুখ্য ফল হল পাক সিদ্ধ, সেই প্রকার ভক্তির সেই প্রকার যেমন ভগবানকে ভজন করছেন সেবা করছেন কীর্তন করছেন তাঁর মুখ্য ফল হল কৃষ্ণ প্রেম। অন্তঃকরণ ভিতরে সে আলোড়ন আলোড়ন সৃষ্টি হচ্ছে কিছু প্রেমের বিকার, তার চিন্তন তার বিচার তার প্রবৃত্তি সবকিছু বিলক্ষণ হয়েছে সমাজে সমাজ থেকে সমস্ত নজরে সে সজ্জন চিত্রিত। আনুষ্ঠানিক ফল কোন তার সামাজিক অভিবৃদ্ধি যশ খ্যাতি প্রতিপত্তি আর্থিক সমৃদ্ধি সব কিছু সে আনুষ্ঠানিক ফল মিলবে, কিন্তু এই ভক্তির সাত্বিক ভক্তি হওয়া দরকার। আমি বললে আনুষ্ঠিক ভক্তি রাশি ভক্তি তিন প্রকার। রাশি ভক্তি হচ্ছে যেমানে কিছু যশ প্রাপ্তি পাই ভজন করছেন, যশ প্রাপ্তি হোক কিছু না ডাকলে যশ প্রাপ্তি পাই খ্যাতি পাই প্রতিপত্তি পাই করছেন, আর যেমানে ঐশ্বর্য প্রাপ্তি পাই করছেন, আর যেমানে বিষয় সুখ প্রাপ্তি পাই করছেন বিশেষ সুখ প্রাপ্তি প্রাপ্তার্থে যশ প্রাপ্তি পাই ঐশ্বর্য প্রাপ্তি পাই যে ভক্তি বা রাজন করা যায় তাকে বলে রাজসিক ভক্তি। এতে ভগবান প্রসন্ন হন মিলে মনে নাই সাত্বিক ভক্তি তাকে কুয়াগলা কর্ম বাসনাকে ক্ষয় করিয়া কর্ম কর্ম বাসনা ক্ষয় করিয়া পাই পরমাত্মার প্রসন্নতা পাই কর্তব্য করাযায় কর্তব্য বোধরে যে ভক্তি করাযায় শুনিয়া আরে মনুষ্য হয়েছে ভগবান জীবন দান দিয়েছেন মোর তো কিছু কর্তব্য তা কিছু করিয়া দরকার করদেওয়া টিকে এলে সত্যি সংসার কেতে কষ্ট পাইবে প্রভু এই কর্ম দ্বন্দ্ব মুক্ত করন্তু এলে সত্যি। নির্গুণ ভক্তি হচ্ছে আপ উর্ধ ভক্তি যেটাকি কৃষ্ণ বসীভূত হয়ে ঠাকুরজি বসীভূত হয়ে কালি যাত্রা কথা গোপী ভাব যাত্রা কৌশি কামনা নথিলা নিজ সুখ চেষ্টা নাই করিয়া ভকতি বিনোদ করে তব সুখ সারা ভগবানকর কৃষ্ণ প্রীত্যার্থে অখিল চেষ্টা কৃষ্ণঙ্কর সুখ পাই কৃষ্ণঙ্কর সেবা এটা হল নির্গুণ ভক্তি। আচ্ছা যদি কে কহ আপন মহারাজ আপন পড়লে আমি তো সংসার করছি আপনার সব না মনে নাই ঘর ভিতরে সংসার করতে রয়ে মধ্যে আমি ভগবানকর প্রশ্ন প্রদান করিবা সেতরে কোনসি কামনা রখিবা না কোনসি বাসনা রখিবা না ভগবান দয়ালু সে আমার সবকিছু অভাব পূর্ণ করবে অনন্য চিন্তয় তোমাং যেজনা করি উপাসতে তেসং নিত্যাবি যুক্তানং যোগ কিং বহমি অহং করি ভগবত গীতার সিদ্ধান্ত বাণী অনন্য চিন্তয় তোমাং অনন্য ভাবরে আউ কা পর শরণাগত ন হই যে মোর পাখরে শরণাগত হইবো মোরি ভজন করতো মোরি চিন্তন করতো চিন্তয় তোমাং যেজনা করি উপাসত যে মতে উপাসনা করতো তে সঙ্গে সে লোক মানকর যে নিত্য অভিযুক্ত না মোর সাথে যুক্ত হয়ে রেখে সবুলে শরীরে বসে উঠলে মরি চিন্তন করতে মতে স্মরণ করতে মতে ধ্যান করতে
ବାସ ନିଜର ପ୍ରତ୍ୟେକ କାମ କରୁଛି। ଠାକୁରଜୀ କହିଛନ୍ତି ହେ ଅର୍ଜୁନ, ସେମାନଙ୍କର ଯାହା ଦରକାର ଯୋଗ କ୍ଷେମ ବହମି ଅହମ ଅହମି ମାନେ ମୁଁ ନିଜେ ବହନ କରିଦେବି, ଆଉ ଯାହା ବି ଦେବି ତାକୁ ରକ୍ଷା ବି କରିବି। ଭଗବତ ପ୍ରଦତ୍ତ ବସ୍ତୁକୁ ଭଗବାନ ରକ୍ଷା କରନ୍ତି, ଭଗବାନ ଯାହାକୁ ଦିଅନ୍ତି ଭଗବାନ ରକ୍ଷା କରନ୍ତି। ଅର୍ଜୁନ ମିଶ୍ର ଯେଉଁ ଥିଲେ ମହାତ୍ମା ଦକ୍ଷିଣ ଭାରତର, ବଡ଼ ବିଦ୍ୱାନ ସିଏ, ଗୀତାର ବହୁତ ବଡ଼ ପ୍ରବକ୍ତା ବି ମନନ ବି କରନ୍ତି। ଯେତେବେଳେ ଗୀତା ଏଇ ଶ୍ଳୋକ ଅଧ୍ୟୟନ କଲେ ତାଙ୍କ ମନ ଭିତରେ ସନ୍ଦେହ ଆସିଲା, ଆରେ ଭଗବାନ ଗୋଟେ ଆସିବେ ନା ଗୋଟେ ନିଜେ ବହନ କରିବି, ତାଙ୍କର କେତେ ଯାହାକି ଇଚ୍ଛାରେ ସୂର୍ଯ୍ୟଚନ୍ଦ୍ର ଆତା ଯାହା କହୁଛନ୍ତି ଯେତେ ଭୟାତି, ଯାହାଙ୍କର ଭୟରେ ସବୁ ଭୟ ଭୟଭୀତ ହେଉଛନ୍ତି ଯେତେ ବାତି ବାତି ବାତ ହୋଇଗଲି, ପବନ ଯାହା ଭୟରେ ପ୍ରଭାବିତ ହେଉଛି ସୂର୍ଯ୍ୟଙ୍କ ପ୍ରତି, ଯେତେ ଭୟ ସୂର୍ଯ୍ୟ ସୂର୍ଯ୍ୟ ଚନ୍ଦ୍ର ସହ ଆତଜାତ ହେଉଛନ୍ତି ଅଗ୍ନି ପ୍ରତି, ଏହି ପ୍ରକାର ବ୍ରହ୍ମାଣ୍ଡ ସିଏ ଅଖିଲ ବ୍ରହ୍ମାଣ୍ଡର ଅଧିକାରୀ ସିଏ, ଅନନ୍ତ ଶକ୍ତିର ଆଧାରଭୂତ ସିଏ, ସିଏ ନିଜେ ଗୋଟେ ବହନ କରି ଆସନ୍ତି, ଆଉ ପଠେଇବେ ନା ତାଙ୍କ ପାଇଲଟ କରିବ, ସେ ଚିନ୍ତା କଲେ ସେ ଭକ୍ତ କହିଲେ ଭଗବାନ ଯିଏ ତାଙ୍କ ପାଖରେ ଶରଣାଗତ ହେଉଛନ୍ତି, ତାଙ୍କର ଚିନ୍ତନ କରୁଛନ୍ତି, ତାଙ୍କର ପୂଜା କରୁଛନ୍ତି, ଭଗବାନ ତାକୁ ବସ୍ତୁ ଦିଅନ୍ତି କିନ୍ତୁ ନିଜେ ବହନ କରିଦେବେ, ଇଏ କି କଥା, ଇଏ ସମ୍ଭବ ନାହିଁ। ସେ କ'ଣ କହିଲେ ବହମି ଅହମ ମାନେ ମୁଁ ବହନ କରେ, ସେ ସବୁ ଗାର ପକାଇ କହିଲେ ଦଦାମି ଅହମ, ବିଦ୍ୱାନ କହିଲେ ଦଦାମି ମୁଁ ତାଙ୍କୁ ଦେବି, ଯିଏ ମୋ ପାଖରେ ସମାଗତ ହେବ, ଯିଏ ମୋତେ ଚିନ୍ତନ କରିବ, ଯିଏ ମୋର ଉପାସନା କରିବ, ସବୁବେଳେ ମୋ ସହିତ ଯୁକ୍ତ ହେଇଥିବ, ତା'ର ସମସ୍ତ ଆବଶ୍ୟକ ବସ୍ତୁକୁ ମୁଁ ପ୍ରଦାନ କରିବି, ଏଇ ଠିକ ଆଉ ତାକୁ ରକ୍ଷା କରିବି, ଏଇଟା ଠିକ ସମୁଚିତ। କିନ୍ତୁ ବହମି ଅହମ ଠିକ ଭଗବାନ ବହନ କରି ଆସିବେ ନା, ତାଙ୍କର କେତେ ଅଛନ୍ତି ସେ ପାଇଲଟ ସବୁ ଅଛନ୍ତି, ସେ ସାରା ବ୍ରହ୍ମାଣ୍ଡ ତାଙ୍କର ଶିବ ଯାହାଙ୍କ ଇଚ୍ଛାରେ ସଂହାର କରୁଛନ୍ତି, ବ୍ରହ୍ମା ଯାହାଙ୍କ ଇଚ୍ଛାରେ ସର୍ଜନା କରୁଛନ୍ତି, ବିଷ୍ଣୁ ଯାହାଙ୍କ ଇଚ୍ଛାରେ ପରିଚାଳନା କରୁଛନ୍ତି, ପାଳନ କରୁଛନ୍ତି, ସିଏ କାହିଁକି ଆସିବେ। ଭଗବାନ ତାଙ୍କୁ ଯେ ଲେଖିଛନ୍ତି କି ବାଦାନ ବ୍ୟାସଦେବ ମହାରାଜ, ଜନାର୍ଦ୍ଦନ ମହାରାଜ ମୁଖନିଷ୍ଠ ବାଣୀ ହେଉଛି ଭଗବାନ ଜନାର୍ଦ୍ଦନଙ୍କର ଭଗବତ ଗୀତା, ତାଙ୍କରି ମୁଖନିଷ୍ଠ ବାଣୀ ଉପରେ ପଣ୍ଡିତଜୀ ଲେଖାପା କଲେ, ଅବଶ୍ୟ ଭଗବତ ଲୀଳା ଏଇଟା। ଭଗବାନ ତାଙ୍କର ତାଙ୍କର ସିଦ୍ଧାନ୍ତ ବାଣୀକୁ ସାକାର ରୂପ ଦେବା ପାଇଁ ବା ପ୍ରମାଣ ରୂପରେ ପ୍ରତିପାଦିତ କରିବା ପାଇଁ ଲୀଳା ଗ୍ରହଣ କଲେ। ସେ ଜଣେ ଭିକ୍ଷୁକ ବିପ୍ର ଥିଲେ, ଭିକ୍ଷା ଉପରେ ଚଳୁଥିଲେ, ସେ ଦିନେ ତାଙ୍କ ସହଯୋଗ କଲେ, ହେ ଯାଉନାହାନ୍ତି ତିନି ଚାରି ଦିନ ପୁରା ପୁରା ସରିଗଲାଣି, କିଛି ଖାଇବା ପାଇଁ ଯାଆନ୍ତୁ, ଟିକେ ଭିକ୍ଷା କରିବେ। ଇଏ ବେଗ ଫେରି ବାହାରିଲା ଅର୍ଜୁନ ଅର୍ଜୁନ ମିଶ୍ର ଭିକ୍ଷା କରିବେ, ଭଗବତ ଇଚ୍ଛାରେ କ'ଣ ଅଛି। ସେଦିନ ଯେଉଁ ଲୋକମାନେ ତାଙ୍କୁ ଦେଖିଲି ଦେଖି ଯେଉଁ ଦଣ୍ଡଉଥିଲେ ଗୋସାଇଁ ପ୍ରଣାମ ଜୁହାର, ସେମାନେ ସବୁ ମୁହଁ ମୁଡ଼ି ଚାଲିଲେ, କେହି ମୁହଁ କ'ଣ ନେଲେ, କେହି ମୁହଁକୁ ଚାହିଁଲେନି, ନିଜ ପରିଚିତ ଲୋକମାନେ ଅପରିଚିତ ଫେରି ମୁଖ ବୁଲେଇ ଚାଲିଲେ, ସେଇଟା ଗୋଟେ ଅଦ୍ଭୁତ କଥା। ତାପରେ ଆନ୍ଧି ତୋଫାନ ବି ଆସିଗଲେ, ସେ ଦୌଡ଼ ଦୌଡ଼ ବୃକ୍ଷ ମୂଳେ ଆଶ୍ରୟ ନେଲେ, ଧୀରେ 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 ସୁଲସୁଲିଆ ମନ୍ଦ ମନ୍ଦ ସମୀରଣ ପ୍ରଭାବିତ ହେଉଛି, ତାପରେ ନିଦ ମାରିଯାଇଛି, ସନ୍ଧ୍ୟା ହେଇଯାଇଛି, ଅପରାହ୍ନ ହେଇଯାଇଛି, ଆଉ ଅନ୍ଧାରେ ଯିବେ କୁଆଡ଼େ, ଘରକୁ ଫେରିଲେ, ଘରକୁ ଫେରୁଛନ୍ତି, ଭୟ ଏପଟେ ଆଜି ବ୍ରାହ୍ମଣ ଆଜି ସହଧର ଗରମ କରୁଥିଲି, ଆଜି ଆଜି ମୋର ରକ୍ଷା ନାହିଁ, ପୁରା ପେଟେନ ମିଳିଛି, ଉତ୍ତମ ମଧ୍ୟ ହେବ ଗାଳି ମିଳିବ, ଚିନ୍ତା କରିକି ଯାଉଛନ୍ତି, ହେ ଭଗବାନ ଆଜି ଏ ପ୍ରକାର କାହିଁକି ମୋ ଦୁର୍ଭାଗ୍ୟ ହେବା। ଏ ଭିତରେ କ'ଣ ହେଇଛି, ଦୁଇ ଜଣ ପିଲା ଆସିଛନ୍ତି, ଦୁଇଟା ଭାର ନେଇକି ଭାର ଧରି ଆସିଛନ୍ତି, କବାଟ ଠକ୍ ଠକ୍ କରୁଛନ୍ତି, ବ୍ରାହ୍ମଣ ମା କବାଟ ଖୋଲିଛନ୍ତି, ପଚାରିଲେ କିଏ ତୁମେ, କହିଲେ ଆମେ ଆସିଛୁ ନନା ପଠେଇଲେ ପରା, ମାନେ କହିଲେ ସେ ବ୍ରାହ୍ମଣ ଦେବତା ପଠେଇଲେ ଆମକୁ ଗୋସେଇଙ୍କୁ ପଠେଇଲେ,
ଇଏ ଧର୍ମପତ୍ନୀ ଭାବିଲେ ମୋତେ କୌଣସି ଅଧା ଘର ଯାଇଥିବ ମୋତେ ପଠେଇଛନ୍ତି ବହୁତ ସାମାନ ବାହାର ଥିଲା ଭିତରେ ପୁରା ଆବଶ୍ୟକ ଯେତେ ଥିଲା ଡାଲି ଚାଉଳରୁ କପଡ଼ା ବସ୍ତ୍ରଠୁ ଆରମ୍ଭ କରି ନଡ଼ିଆଠୁ ଆରମ୍ଭ କରି ଚିନି ଗୁଡ଼ଠୁ ଆରମ୍ଭ କରି ସବୁ ବାହାରରେ ନେଇ ଆସିଛନ୍ତି ସବୁ ସାଇଜ୍କି ରଖିଲେ ତାପରେ ବି ଆଚ୍ଛା ଆଚ୍ଛା ପିଲାମାନେ ଶୁଣ ଏତେ ଦୂର ଆସିଛ ମୁଁ ଟିକେ କ୍ଷୀରି କରିଦେଉଛି ବା ସେମିତି ଖାଅ ଏମାନେ କହିଲେ ନାଇଁ କ'ଣ ହେଲା ନାଇଁ ଆମେ ଖାଇବୁ କ'ଣ ପାଇଁ ଦେଖ ଆମେ ଯିବୁ ଜଲ୍ଦି ଯିବ ବୋଲେ ଅସୁବିଧା କାହିଁକିନା କେତେବେଳେ ଆମର ଦରଜ ହେଉଛି ଖାଇପାରିବ ଦେଖି ଯେ ପିଠିରେ ତାଙ୍କର ତିନିଟା ଗାର ପଡ଼ିଛି ଜିହାରେ ମଧ୍ୟ ତିନିଟା ଗାର ପଡ଼ିଛି ବ୍ରାହ୍ମଣୀ ମା ଦେଖିକି କହିଲେ ହେ ଭଗବାନ ଏତେ ବହୁତ ନିଷ୍ପାପ କଟି ପିଲାମାନଙ୍କୁ କି ପ୍ରକାର ଯତ୍ନ ହେଲା ଇଏ କହିଲେ ସେ ଦେଇଛନ୍ତି ପୁରା ଆମର ଆସିବା ଟିକେ ଡେରି ହେଇଗଲା ତ ସେଥିପାଇଁ ବ୍ରାହ୍ମଣ ଦେବ ରାଗି ଯାଇଛନ୍ତି ସେ ମୋତେ ପ୍ରହାର କଲି ଇଏ କହିଲେ ହେ ଭଗବାନ ମାଛିକି ମୋ କହୁନାହାନ୍ତି ସିଏ ଆଜି ତାଙ୍କର କ'ଣ ଚଣ୍ଡାଳ ଗୃହ ପ୍ରବେଶ କଲା ନା କ'ଣ ଏତେ ସୁନ୍ଦର ପିଲା ଦୁଇଟାକୁ ଦେଖିଲେ ମନ ମୁଗ୍ଧ ହେଇଯାଏ ମନ ପ୍ରସନ୍ନ ହେଇଯାଏ କେମିତି ତାଙ୍କର ହାତ ଗଲା ହଉ ଆସିବେ ଆସନ୍ତୁ ଆଜି ତାଙ୍କ ଦିନକୁ ମୋର ଦିନ ଏ ପ୍ରକାର ମନେ ମନେ ସିଏ ଚିଡ଼ୁଛନ୍ତି ଛୁଆ ଯାହାକୁ ସେ ନିଜ ହସ୍ତରେ ସମ୍ଭାବନା କଲେ ଟିକେ ମଲମ ଲଗାଇଦେଲେ ତାପରେ ପିଲା ଏତେ ପଳେଇଛନ୍ତି ଏପଟେ ଗରମ ବି କରିଛନ୍ତି ଏ ବ୍ରାହ୍ମଣ ଦେବତା ଫେରିଲେ ମୁଣ୍ଡ ପୋତିକି ଫେରୁଛନ୍ତି କାହିଁକିନା ଭିକିଆ କିଛି ମିଳିଲେ ଖାଲି ହେଇକି ଆସୁଛନ୍ତି ଏ ବଡ଼ ପ୍ୟାଥେଟିକ୍ ସିଂ ନାହିଁ ଘରେ ଅଭାବ ଥିବ ଯେଉଁମାନେ ଗୃହକର୍ତ୍ତା ଯଦି ରିକ୍ତ ହସ୍ତରେ ଫେରନ୍ତି ଅନୁଭବ ବୁଝିପାରୁଥିବେ କ'ଣ ଉପସ୍ଥିତି ଘର ଭିତରେ ଯେଉଁ ପ୍ରକାର ତମ୍ଭିତ ପାନ ହବ ସାଇକେଲ ପାଇଲେ ଆସିବ ଯେତେବେଳେ ବ୍ରାହ୍ମଣ ଦେବତା ଆସିଛନ୍ତି ପ୍ରଥମେ ଆସ୍ଥା ସେ କହିଲେ ହେ ତୁମର କ'ଣ ବୁଦ୍ଧି ସୁଧି ଆଜି ଖରାପ ହେଇଗଲା ନା କ'ଣ ଏଇ ଜାଣିଛନ୍ତି ଗାଡ଼ି ମିଳିବ କିଛି କହୁନାହାନ୍ତି ଏତେ ସୁନ୍ଦର ପିଲା ଦୁଇଟାକୁ ତୁମ ହାତ କେମିତି ଗଲା କୁହନ୍ତୁ ତୁମେ ତ କାହାକୁ କଠୋର କର୍କଶ ଶବ୍ଦ ବି କେବେ କହିଲ କେବେ କାହାକୁ ଉଦ୍ବେଗ ସଦୃଶ୍ୟ କେବେ କହିଲ କାହାକୁ ତୁ ବି ସମ୍ବୋଧନ କରିଲ କେମିତି ତୁମେ ଏତେ ନିଶ୍ଚିତ ହେଇଗଲ କ'ଣ ଯେ ହେଲା ତୁମର କିଏ ଜାଣି ଅଭାବରେ ସ୍ୱଭାବ ନଷ୍ଟ ହେଇଗଲା କ'ଣ ସେ କହିଲାରେ ହେଇଛି କ'ଣ ଦେଖ ଦେଖ ସାମାନ ସେ ସାମାନ ଦେଖିଲେ ବହୁତ ପୁରା ଘର ଭରି ହେଇଛି କିଏ ପଠେଇଲା କିଏ ପଠେଇଲା ଆରେ ତୁମେ ପୁରା ପଠେଇଲ ଟିକେ ଡେରି ହେଲା ସେମାନେ ଏତେ ପ୍ରହାର କରିବା କଥା ପଠେଇଲେ କିଏ ପ୍ରହାର କିଏ ପ୍ରହାର କଲା କ'ଣ କହୁଛ କେଉଁ ବୋଲୁଛି ସବୁ କଥା କହିଲେ ସବୁ ଶୁଣି ସାରିଲା ପରେ ବ୍ରାହ୍ମଣ ଦେବତା ଆଖିରୁ ଖାଲି ଲୁହ ଗଡ଼ିଲା ଲୁହ ଗଡ଼ି ହାତ ଜୁଡ଼ିଲେ ହେ ଆର୍ଯ୍ୟ ନାରୀ ଧନ୍ୟ ତୁମ ଜୀବନ ଦୌଡ଼ିଲେ ସେ ଗୀତା ବହିବାକୁ ଯେଉଁ ନାନୀ ଗାଁ ତିନିଟା ଟାଣିଥିଲେ ପୁରା ଲିଭେଇ ଦେଲେ ଆଉ ଥରେ ଲାଇଫ୍ କହିଲେ ସବୁ କଥା କହିଲେ ମୁଁ ଚଣ୍ଡାଳ ମୋର ବୁଦ୍ଧି ଦ୍ୱାରା ବ୍ୟାକରଣ ଜ୍ଞାନ ଦ୍ୱାରା ମୁଁ ଏ ଯେଉଁ ବିଚାର କଲି ଅପ୍ରାକୃତ ଭଗବାନଙ୍କର କଥା ଉପରେ ମୁଁ ନିଜ ବୁଦ୍ଧିଟାକୁ ପ୍ରୟୋଗ କଲି ଭଗବାନ ନିଜେ କହିଛନ୍ତି ଯେଉଁମାନେ ମୋରି ପାଖରେ ଶରଣାଗତ ହୁଅନ୍ତି ମୋତେ ସେବା କରନ୍ତି ମୋର ଚିନ୍ତନ କରନ୍ତି ମୋ ସହିତ ସବୁବେଳେ ଯୁକ୍ତ ହେଇଛନ୍ତି ତାଙ୍କର ସମସ୍ତ ଆବଶ୍ୟକତା ମୁଁ ପୂରଣ କରେ ସମସ୍ତ ଆବଶ୍ୟକତାକୁ ନିଜେ ବହନ କରିଦେବି ବୋଲି କହିଛନ୍ତି ମୁଁ କ'ଣ କଲି ନାହିଁ ଭଗବାନ ବହନ କରିବେନି ସେ ନିଜେ ଆଣିବେ ନା ସେ କାହାଥିରେ ପଠେଇବେ ଏଥିରେ ମୁଁ ଦଦାମି ନେଇଥିଲି ତିନିଟା ଗାର ପଡ଼ିଥିଲି ଏଥିପାଇଁ ସେ ତିନିଟା ପ୍ରହାର ହେଉଛି ତାଙ୍କ ଜିହ୍ୱାରେ ବା ତିନିଟା ଯେଉଁ ଗାର ହେଉଛି ସିଏ ହେଉଛି ମୁଁ ତାଙ୍କରି ପାଣି ଉପରେ ମୁଁ ରେଖାପାତ କରିଥିଲି ଏଇ ଚିନ୍ତା ହେଲା ସେ ନିଜ ଗାଲକୁ ଚପଟଘାତ କରିଛନ୍ତି ପ୍ରାର୍ଥନା କରିଛନ୍ତି ହେ ପ୍ରଭୁ କେବେ ଏ ପ୍ରକାର ଦୁର୍ବୁଦ୍ଧି ମୋତେ ନ ଦିଅନ୍ତୁ ଆପଣଙ୍କର ବିଚାର ଉପରେ ମୁଁ ଯଦି ବିଚାର ନ କରିବି ଆପଣଙ୍କ ସିଷ୍ଟମ ଯେଉଁ ଆପଣ ଯଦି ତିଆରି କରିଛନ୍ତି ବିଧାନ ତା ଉପରେ ମୁଁ ଯଦି ତା ଉପରେ ମୋର ଜାଗତିକ ବୁଦ୍ଧି କିଛି ପ୍ରୟୋଗ ନ କରେ ବାସ୍ ଏଇ ସଦ୍ବୁଦ୍ଧି ଦିଅନ୍ତୁ ଆପଣଙ୍କର ପ୍ରଦତ୍ତ ବୁଦ୍ଧି ଦ୍ୱାରା ହିଁ ମୁଁ ଜଗତକୁ ମୋର ସେ ପ୍ରକାର ଦୃଷ୍ଟିଭଙ୍ଗୀ ଆସି ଜଗତକୁ ଦେଖିପାରିବି ବା ବିଶ୍ୱାସ ଆସେ ଏ ହେଉଛି ଭଗବାନଙ୍କର ବାଣୀ ଏହା ନିର୍ଗୁଣ ଭକ୍ତିର ଲକ୍ଷଣ ନିର୍ଗୁଣ ଭକ୍ତି ତାକୁ କୁହାଯାଏ ସବୁବେଳେ ଭଗବାନଙ୍କୁ ଚିନ୍ତନ କରିବା ନିଜର କର୍ତ୍ତବ୍ୟ କର୍ମ କରିବା ଗୋପୀମାନେ ଝାଡ଼ୁ ମାରୁଥିଲେ ସେମାନେ ବି ନିଜ ପରିବାରକୁ ରୋଷେଇ କରୁଥିଲେ ସେମାନେ ବି ଘଂସି ଗୋବର ସବୁ ତିଆରି କରୁଥିଲେ
ସେମାନେ ସବୁକିଛି କର୍ମ କରୁଥିଲେ କି ଚିନ୍ତନ ଥିଲା ଗୋବିନ୍ଦ ଦାମ ଦେଲ ମହାନୁଭୂତି ସବୁବେଳେ କୃଷ୍ଣ ଚିନ୍ତନ କରୁଥିଲେ ଆଉ ଭଗବତ ଚିନ୍ତନ କରି ଯେକୌଣସି କର୍ମ କରନ୍ତୁ ସେ କର୍ମରେ ସଫଳତା ଏଥିରେ କୌଣସି ସନ୍ଦେହ ନାହିଁ କିନ୍ତୁ ସେ କର୍ମ ଯେମିତି କ୍ଷତି ନ କରିବ କାହାର କ୍ଷତି ନ କରିବ କାହାର ନଷ୍ଟ ନ କରିବ ସେ କର୍ମ ଦ୍ୱାରା କେହି ଉଦ୍ବିଗ୍ନ ହେଉନଥିବେ କର୍ମ ଅନ୍ୟର କଲ୍ୟାଣ ପାଇଁ କରାଯାଉଥିବ କର୍ମ ସେଥିରେ ଭଗବତ ଚିନ୍ତନଟା ଆବଶ୍ୟକ ଆଉ ଭଗବାନଙ୍କ ପ୍ରସନ୍ନତା ପାଇଁ ଯଦି ଭଗବାନଙ୍କ କର୍ମ କରିବ ଭଜନ ସେତନ କରିବ ସେଥିରେ ନିର୍ଗୁଣ ଭଜନ କର ଏଥିପାଇଁ ଭକ୍ତି ଏ ପ୍ରକାର ଆମେ ଯେତେ ସବୁ ବସିଛେ ଶୁଣୁଛେ ସମସ୍ତେ ଆଧ୍ୟାତ୍ମିକବାଦୀ ନହେଲେ ସତ୍ସଙ୍ଗ ବସିନଥାନ୍ତି ସମସ୍ତ ଭିତରେ ସେ ସ୍ଫୁରଣ ଅଛି ସ୍ଫୁର୍ତ୍ତି ଅଛି ପରମାତ୍ମା ତ ରହିଛନ୍ତି ସେ ଜାଗ୍ରତରେ ଅଛନ୍ତି ଆତ୍ମଶକ୍ତି ଜାଗ୍ରତ ସେମାନେ ସବୁ ବସି ଶୁଣିନଥାନ୍ତେ କିନ୍ତୁ ଆମରି ଯେଉଁ ପୂର୍ବରୁ ଯେଉଁ ଆଲୋଚନା କଲେ ଏ ଯେ ରାଜସିକ ଭକ୍ତି ତାମସିକ ଭକ୍ତି ସାତ୍ୱିକ ଭକ୍ତି ନିର୍ଗୁଣ ଭକ୍ତି ଆମେ ନିଜେ ନିଜେ ବିଚାର କରିବା ଆମର ଭଜନର ଯେଉଁ ପ୍ରବୃତ୍ତି ପ୍ରକ୍ରିୟା କେଉଁ ଭାବରେ ଚାଲିଛି ପ୍ରାୟ ଆମେ ଜାଣୁନେ ନା ସବୁ ହିଂସା କରି କରୁଛେ ମାଛ ଯେଉଁ ପ୍ରାଣୀ କରୁଛେ ଦାମ୍ଭିକ ଭାବରେ କରୁଛେ ଲୋକ ଦେଖିବା ପାଇଁ କରୁଛେ ଆଡ଼ମ୍ବର ସରକାର ସବୁ କରୁଛେ ନିଜର ବିଶେଷ ସୁଖ ପାଇଁ ଦେଶ ପ୍ରାପ୍ତି ପାଇଁ ଐଶ୍ୱର୍ଯ୍ୟ ପ୍ରାପ୍ତି ପାଇଁ ଏସବୁ ଠିକ୍ ନୁହେଁ ଏସବୁ କ'ଣ ହେଉଛି ଆନନ୍ଦ ମିଳୁନି ଆନନ୍ଦ ନାହିଁ ଏସବୁ ତାଦ୍ୱାରା ପରିବେଶ ହିଁ କଳୁଷିତ ହେଉଛି ତାଦ୍ୱାରା ଭଗବାନ ପ୍ରତି ଯେଉଁ କୋମଳ ଶ୍ରଦ୍ଧା ରହୁଛି ଲୋକମାନଙ୍କର ଏହିସବୁ ହାବଭାବ ଦର୍ଶନ କଲେ ସେମାନଙ୍କ ଭିତରେ ନାସ୍ତିକ ଭାବ ଆସି ରହୁଛି ଏହି ହେଉଛି ଆମର ଦୁର୍ଭାଗ୍ୟର ପରିଚୟ କାହିଁକି ନା ଦେଖନ୍ତୁ ବର୍ତ୍ତମାନ ଆପଣମାନେ ସାଧୁ ଉପରେ ଦେଖୁଛନ୍ତି ଡାକିଛନ୍ତି ସାଧୁ ଗୃହ ତ୍ୟାଗ ଯଦି ଆପଣଙ୍କୁ ଆପଣଙ୍କୁ ଠିକ୍ ମାର୍ଗ ପ୍ରଦର୍ଶନ ନ କରାଯିବ ଯଦି ହୃଦୟ ଭିତରେ ଗୋଟେ ଅଲଗା ଭାବ ରଖି ମୋର ଉଦ୍ଦେଶ୍ୟ ଗୋଟେ ଅଲଗା ଥିବ କଥା ଶୈଳୀ ଦ୍ୱାରା ଚାତ୍ରତା ଦ୍ୱାରା ଆପଣମାନଙ୍କ ସରଳ ଭାବକୁ ମୁଁ ଶୋଷଣ କରୁଥିଲି ରାମର ବେଶ ଧାରଣ କରି ରାବଣର ପ୍ରବୃତ୍ତି ଦେଇଛି ମୁଁ କିଛି କହୁଥିଲି ସେଇଟା କ'ଣ ହେବ ବ୍ୟଭିଚାର ସୃଷ୍ଟି ହେବ ଏପରି ଯେଉଁ କୋମଳ ଶ୍ରଦ୍ଧାରେ ଆସୁଛନ୍ତି ଯେଉଁମାନେ ଏ ପଥକୁ ଧୀରେ ଧୀରେ ସେମାନେ ପଥରେ ଦୂରେଇ ଯାଉଛନ୍ତି ସମାଜର କଲ୍ୟାଣ କ'ଣ ଅକଲ୍ୟାଣ ହେଇଯିବ ତେଣୁ ଭଗବାନ କରନ୍ତୁ ଆମମାନଙ୍କ ଭିତରେ ଯଦି ସେ ପ୍ରକାର ପ୍ରବୃତ୍ତି କାହାର ରହିଛି ବୁଦ୍ଧି ଦୂର କରିଦିଅନ୍ତୁ ତାଦ୍ୱାରା ଦେଖିଲେ ବହୁତ ଉନ୍ନତି ହେବ ସମସ୍ତଙ୍କର ନା ନିଜେ ଶାନ୍ତି ପାଉଛେ ନା ଅନ୍ୟକୁ ଶାନ୍ତି ଦେଇପାରୁଛେ ବରଂ ଯେଉଁ ମାର୍ଗ ଶାନ୍ତିର ମାର୍ଗ ଯେଉଁ ମାର୍ଗ ପ୍ରୀତିର ମାର୍ଗ ଯେଉଁ ପଥରେ ସବୁକିଛି ରହିଛି ଜୀବନର କଲ୍ୟାଣ ମାର୍ଗ ଏତେ ବଡ଼ ମହତ୍ ପଥକୁ ଆମେ ଆଶ୍ରୟ କରୁଛେ କିନ୍ତୁ ସେଇଠି ଆମର ମହାନତା ପ୍ରତିପାଦିତ ହେବ ବୋଲି ଗୋବିନ୍ଦ ମେରୋ ହେ ଗୋପାଲ ମେରୋ ହେ ଗୋବିନ୍ଦ ମେରୋ ହେ ଗୋପାଲ ମେରୋ ହେ ନନ୍ଦଲା
सुलभं सुदुर्लभं प्लवं सुकल्पं गुरुकर्णधारं मयानुकूलेन
नवसे तरी तन पुमान भक्ति जन तरत सात्मा नृदेह माध्यम जो नर देह षष्टांग सृष्टि श्रेष्ठ सृष्टि भगवान के शरीर से सामने शरीर दीजिए से भी दिव्यधारी अवश्य भगवान अनंत बाहु सहस्र शिष्या सहस्र सहस्र पुरुषत्व है पुरुष करे कि गोलोक जो गोविंद जी अच्छा श्री कृष्ण बस ईश्वर तक स्वरूप दीक्षा मान लीला भी कर नरलीला ता भय अनुरूप मनीष बहुत लीला भी कर ठाकुर जी आसी जन्म कांदी कुआ कुआ कर भगवान कौन कांदिया दरकार आत्माराम जी के आत्मा रमण करते क्षीदा दृष्टा भी होती क्षीदा दृष्टि हाँ भांगी दे क्रोध भी आस पूरा मनुष्य लीला कर क्रोध लोभ भिन्न प्रकार ठाकुर जी इतने तक बुझी हुई प्राय बुझी बुझेटा बड़ा कष्ट लीला भगवान प्रवचन कर ठकी दी मनुष्य भगवत गीतार ऐश्वर्य रूप देखे विश्व रूप से कहीं देखे ना किसी लोक अच्छा बहिर्मुख लोक जो मैंने भगवान श्रीकृष्ण को श्रीकृष्ण को भगवान ही मानु ना अरे ये नंद बाबा गाई केमती मान कहना दूत हिसाब से जाते से पांडव मान दूत हो जाते प्रार्थना करते राजस्वर अनुरोध कर शांति शांति कहीं युद्ध कर एपटे रथी अर्जुन सारथी से सारथी रथी जा युद्ध अवसान आते रथी रथी आराम विश्राम सारथी कौन कर घोड़ा को तेल मालिश कर बाबू तो समझ यही है ना भगवान तक निजर कर दिखते छोट पा निष्पापना किसी जानते स्थान कल पात्र विचार कर मन को हम तो पुष्ट पागल हो जाए पुष्ट पूरा छोट छुआ सरल निष्पाप निष्कप छंद किसी भय भी किसी ना भगवान को भजन से कृष्ण जन पाई जीवन से आम देखा ये देश पगल होता कृष्ण प्रेम जीवन पूरा सफल जगत गोटे शिक्षा प्रत्येक ठाकुर जी दूत हो घोड़ तेल मालिश कर सारथी भगवान ये बहिर्मुख लोक मैंने जो मैंने भगवत स्वरूप विश्वास करना से ठाकुर जी विश्वरूप देखे विश्वरूप बड़ ना कृष्ण द्वारका दिशे सबरे से रूपड़ा बड़ से रूपड़ा बड़ ना ठाकुर जी रूपड़ा विश्व रूप बहिर्मुख रूप अंत विश्वास चमत्कार देखे ठाकुर जी से रूप देखे जशोदा माँ को पार्टी भर ब्रह्मांड देखे अर्जुन देखला पर अर्जुन शिष्य जशोदा माँ छात्र जबड़ी गल देखला भगवान देखे ऐश्वर्य देखे विभूति देखे मना ना ब्रजलीला ब्रह्मांड घाट में मटी खेले पार्टी खोल बोल कहे जशोदा पार्टी भर देखले सारा ब्रह्मांड बोलिया आश्चर्य जशोदा माँ अरे अरे मो लल्ला को कौन है छात्र जबड़ी देखे अर्जुन को हाथ जोड़ी पछे पछे पड़े से भी भक्त मना ना जशोदा माँ जो भावना
से जिते वैभव देखने जिते विभूति देखने पुओ रूप देखते ये श्रीकृष्ण को निजर करवा दरकार भगवान को सी आम कई पर आत्मीय सी आम बापा सी आम माँ बस आम भाई बस आम सखा बस आम प्रभु जो भाव समान भाव जो यही भाव रखी ना अकबर भगवान बांधे जो मन को भगवान कहल भगवान किसी दे भगवान धर्म पालन कर जीवन टाइम भगवान ने ये पृष्ठ है तो मोर भाई मो लाला आम घर जगन्नाथ आम कूल देवता घर बस कथा कौन सी पर वृद्ध महात्मा से निजे जब करदे भगवान निजे स्नेह द्वारा प्रीति द्वारा सब कुछ संभव आगे भगवान से स्नेह द्वारा बांधि बांधिया दरकार प्रीति द्वारा इतने कहते नृदेह माध्यम भगवान से प्रकार निज स्वरूप अंग नृदेह माध्यम सुलभम सुदुर्लभम प्लवम से कल्पम सुदुर्लभ शरीर गुट कहीं अन्य कौन सी जोनि आम भग साक्षात्कार प्राप्त संभव नुह अवश्य आप हनुमान तो कपी जन्म हो गुड़ जी पक्षी जन्म हो से व्यक्ति के नित्य सिद्ध करवल मनुष जन्म ही एकमात्र मनुष्य जन ही एकमात्र भव साक्षात्कार द्वार इह लोकरु भूलोकरु गोलोक जाए एकमात्र गेट हूँ मनुष्य जनि मनुष्य शरीर ये शरीर ये शरीर माध्यम आम से धाम प्रवेश कर आईडी प्रूफ जो कहा जाए ना ये मनुष्य जन आईडी प्रूफ कि आम से प्रकार तैयारी करवा दरकार निज भर भगवत चेतना को उद्भूत करवा दरकार प्रकाश करा दरकार अच्छी समस्त भितर भगवान रही समस्त भितर विशुक्त रूप अच्छी जाग्रत करवा दरकार अंश भगवान अंश समुद्र भी लवणार्थ समुद्र गोटे ड्रप जल बिंदु भी लवणार्थ अग्नि भी अग्निधर्म जमी तार स्कूलिंग धर्म से प्रकार सूर्य शक्ति पणी अवश्य कम पर धर्म अच्छे भगवान भगवान सच्चिदानंद अंश आम भितर से तत्व रही किंतु परिणाम तो कम से क्वांटिटी दृष्टि क्वालिटी गोटे तैयारी करवा दरकार प्रकट करा दरकार उद्भूत करा दरकार जीवित करवा दरकार से प्रकार सत्संग मध्यम अनुभव कर सत्संग बल आस आम जो बुझे कात्पर्ण भाव आम जो हीन मना है आम सब निराश अनुभव हो अंधकार देखा आमर प्राय देखुं भविष्य अंधकार देखा शून्यबोध हो प्रकृत कथा हो भगवत चेतना भगवत भक्ति मार्ग प्रवेश करवा भगवत चेतना उज्जीवित हो देखिए सप्तसिंह भला आस प्रकार भगवान प्रत्युत्पन्न मत देवे जहाद्वारा जगत बहुत भल भल कार्यक्रम अंदर संगठित संपादित हो सब श्रेष्ठ कार्य भगवत चिंतन कर भगवान को भजन कर हृदय माध्यम से शरीर मिले सुदुर्लभ ये कहला आदि भगवत साक्षात्कार भगवान को दर्शन करमती दर्शन करें जो कथा हो परस्पर स्पर्श करे से प्रकार भगवान स्वरूप अच्छा कृष्ण जो स्वरूप लीला करते रामजी जो स्वरूप लीला करते स्वरूप महात्मा ने अद्वितीय से लीला करे गौर राय कौन कौन भाग्यवान देखिवार पाए भाग्यवान मान अच्छा देखुच कथा भी हो कथा भी हो के चलते आमर दृष्टिभंगी बहिर्मुख होमर चक्ष लेंस के देखिपर कि जो वस्तु अच्छी देखा दूर को जो पड़े कांथ आरपटे कौन अच्छी आम देखिपर आरपट जो ये प्रकार भगवान रही सब भितर भी अच्छा विघ्न रूप सर्वत रही देखा शक्ति दरकार से प्रकार दरकार
কাষ্ঠ ভিতরে অগ্নি আছে, সমতে জানছেন কাষ্ঠ ভিতরে অগ্নি আছে, অগ্নি কিন্তু বাহ্য দৃষ্টিতে দেখা যায়নি, অগ্নি কাষ্ঠ ঘর্ষণ করে অগ্নি প্রজ্বলিত হচ্ছে। দুগ্ধ ভিতরে ঘি আছে, ক্ষীর ভিতরে ঘি বি আছে, সমস্তে জানছেন কিন্তু ক্ষীর ভিতরে ঘি দেখা যায়নি, তা প্রক্রিয়া আছে তাকে ঘি বাহার করি। শরীর ভিতরে ভগবান আছে দেখা যাতে সেথিয়া ভগবান প্রকট করা দরকার সাধন দ্বারা, এ প্রকার ভজন কীর্তন দ্বারা মার্গ আছে। আমি অনুভব করে পারি, সমস্ত অনুভব করে পারি, কেন সে সমস্ত উপরে কৃপা আছে, কিন্তু ধারা যা দরকার, যে মার্গ ভগবান দেখিয়েছেন সেই মার্গ যা দরকার। অভিমান বশত, দাম্ভিকতা বশত এসব কলে হব কিছু প্লবংশ কল্পং গরিব প্রব, এ সংসার হচ্ছে গোটে ভবসাগর, যেহেতু গোটে সাগর নদী পারি নৌকা দরকার, এই ভবসাগর পারিবা পাই ভগবান গুরু রূপে আসছেন, সন্ত রূপে আসছেন, মহাত্মা রূপে আসছেন, ভক্ত রূপে আসছেন, নাবিক রূপে গুরু কর্ম ধারণ, এ শরীরটা হচ্ছে নৌকা সদৃশ্য পাওয়া, শরীর হচ্ছে নৌকা, নদী পারিবা পাই নৌকা দরকার, এই ভবসাগর পারিবা পাই মহিষ শরীর গোটে নৌকা সদৃশ্য তুলনা করাগলা, এই ভবসাগর পারিবা পাই মহিষ শরীর একমাত্র উপযুক্ত, কৌশি যোগিনা পারি নৌকা সদৃশ্য শরীরটাকে তৈরি করে, নৌকা ঠিক আছে যদি নাবিক নথিও কেমতি হব, কান্ডারি যদি নথিও, এরপর নাবিক সদৃশ্য আসছেন গুরুবর্গ আসছেন, মহাপুরুষ মানে আসছেন, মহাত্মা মানে আসছেন, সেমানে এই শরীর উপর নৌকাকে প্রবাহিত করেন, নাবিক বঢ়িয়া থাকবে, নৌকা বি ছিদ্র নথিও পুরা সুন্দর হয়ে, নৌকা বি ভালো থাকব, নাবিক পুরা এক্সপোর্ট থাকবে, যদি সামনা পটের পবন বহিব তাহলে সে নাবিক মধ্যে চলাই পারিবে, দুর্দুলমান হোক নৌকা সামনা যে পবন আসে, সেটাই ভগবান এতে করে ফল ময়ান কুলে না, ময়ান কুলে না, পচ্ছ পটের পবন দেবে নৌকা, ভবসা উদ্ধার করে নৌকা উঠলে শরীরটা মনুষ্য শরীর, এই নৌকা মনুষ্য রূপ নৌকা রূপক মনুষ্য শরীর পড়ে প্রভাব চলার পাই সাধু সন্ত বৈষ্ণব ভক্ত গুরু মহাপুরুষ রূপে আসবে, সে মার্গদর্শন করে, যেতে সব প্রতিকূল রয়েছে সে প্রতিকূল দূরীভূত করে ময়ান কূলে না, শাস্ত্র রূপে আসছেন, বিঘ্ন রূপে আসছেন, মঠ মন্দির রূপে আসছেন, তুলসী রূপে, গঙ্গা রূপে, যমুনা রূপে, ভাগবত রূপে, মহাপ্রসাদ রূপে, সন্ত রূপে, এসব ময়ান কূলে নাম রূপে আসছেন, কথা রূপে আসছেন, সে ময়ান কুলে নবসে দরিদ্র, যে এতে সব সুবিধা লাভ করে উপযুক্ত গুরু সন্ত প্রাপ্ত হয়ে অনুকূল বাতাবরণ পরিবেশ ভিতরে রয়ে শরীর বি পারিবা পাই উপযুক্ত শরীর মিলছে, যে উমাম ভবাব্ধি ন তরে, যে পুরুষ মানে এই ভবাব্ধি ভবসাগর পারি পারি স আত্মা আত্মঘাতী করে সেমানকে আত্মঘাতী করম বঞ্চিত হত মৃত শ্রেণী জীবন হি মৃত হিসাব কুযাই আত্মহত্যা কলে আত্মঘাতী নু জনক মারলে আত্মঘাতী আছে, কিন্তু এই প্রকার গোটে সুন্দর জীবন লাভ করে যদি আমি ভগব সাক্ষাৎকার ন করে পারলে ভগবান চিন্তা ন করে পারলে ঠিক সে জীবন কম মিলে এসব ঝগড়া চাকরি কম আছে জগতের ভাই, আজি মিলে কালি দিন তারপর কুয়াড় কে বলিছি ফটো ফটো উঠে পকার দিয়ে কুয়ার রাখিও নাকি কেই পচার না, দেখুন কিছু সময় দেশের স্বাধীনতার যে মূল পৃষ্ঠ হয়েছিল বাপুজি গিরিধর কুমার নারা উঠলে আসবে আর কেদিন করে তাঙ্ক ফটো মধ্যে সমাজ এমতি কলির প্রভাব সব কিছু সম্ভব, এটি আমার বাস ভগবত ভগবান ভগবান পাখি শরণাগত হয়ে ক্ষতিকার করবানি অপকার করবানি সমস্ত মঙ্গল পাই করিবা, আত্যন্ত মঙ্গল পাই ভক্তি ভাবে ভাবিত হয়ে ধর্মপথ নিজ জীবন পরিচাল করে অন্যমানকে সেই মার্গদর্শন করিবা, এই বুদ্ধিমত্তার মনুষ্য সৃষ্টি কর্ম জীবের দয়া নাম রুচি সর্বধর্ম সারা
ଜୀବକୁ ଦୟା କରିବା, ଭଗବତ ନାମ ରୁଚି ରଖିବା, ଏ ଯେହେତୁ ସବୁ ଧର୍ମ ସାର ପର୍ବ। ଏଥିପାଇଁ ଆମେ ଶରୀର ମିଳିଛି, କିନ୍ତୁ ଶରୀର ତାଙ୍କର କାର୍ଯ୍ୟ ସବୁଠୁ ଶ୍ରେଷ୍ଠ କାର୍ଯ୍ୟ ହେଉଛି ଭଗବାନଙ୍କୁ ସମର୍ପିତ କରିବା। ତାପରେ ଦେଖିବା ଆମେ ଯାହା ବି କର୍ମ କରିବା ଭଗବତ ଭଗବାନଙ୍କ ଚରଣାଳୟ ସମର୍ପିତ ହେଇ ଦେଖି ଆମର ସମସ୍ତ କାର୍ଯ୍ୟ ଧାର୍ମିକ ଧର୍ମ ଭାବରେ ପରିଚାଳିତ ହେବ। ଯଦି ଆମେ ସମର୍ପଣ ନ ହୋଇଥିବା, ଅର୍ପଣ ନ କରିଥିବା ନିଜକୁ, ତାହେଲେ କ'ଣ ଆସିବ? ଆମ ପ୍ରତ୍ୟେକଟା କ୍ରିୟାରେ ଦାମ୍ଭିକତା ଆସିବ। ଧରନ୍ତୁ ଗୋଟେ ପରିବାର ଅଛି, ପରିବାରରେ ବୃଦ୍ଧ ଯେଉଁମାନେ ପରିବାରର ଯେଉଁମାନେ ତିଆରି କରିଛନ୍ତି ଘରକୁ ବୁନିଆଦିକି ଆମର ପିଢ଼ିକି ଯେଉଁମାନେ ତିଆରି କରିଛନ୍ତି, ଆମର ଗୁର୍ଜ ଯାହା କଲା ଗୁରୁଜନ ଯେଉଁମାନେ ପିତା ପିତା ମାତା ମୋର ସବୁ, ସେମାନଙ୍କୁ ଉଲ୍ଲଂଘନ କରି ସେମାନଙ୍କୁ ଓଭରଟେକ୍ କରି ଆମେ ଯଦି ନିଜ ଇଚ୍ଛା ଅନୁସାରେ କିଛି କରିବା, ତାହେଲେ ସେ କାର୍ଯ୍ୟରେ ଶାନ୍ତି ମିଳିପାରୁଛି। ବରଂ ସେମାନଙ୍କର ଆନୁଗତ୍ୟରେ ତାଙ୍କର ପରାମର୍ଶରେ ଯଦି କୌଣସି ପୁତ୍ର ପିତାର ପରାମର୍ଶ ଅନୁଯାୟୀ ଗୁରୁଜନମାନଙ୍କର ଆଦେଶ ମୁତାବକ ଯଦି ସେ କିଛି କାର୍ଯ୍ୟ କରେ, ସେ କାର୍ଯ୍ୟରେ ତ ସଫଳତା ମିଳିବ, ସେ କାର୍ଯ୍ୟରେ ବିଘ୍ନ ବି ଦୂର ହୋଇଥାଏ, ସେମାନେ ଅନୁଭବୀ ସେମାନେ। ସେମିତି ଜଗତର କର୍ତ୍ତା ଯେ ଭଗବାନ, ବାସ୍ ତାଙ୍କର ପାଖରେ ସମର୍ପିତ ହେବା, ଆମେ ଯେକୌଣସି କର୍ମ କରିବା ସେ କର୍ମର କର୍ତ୍ତୃତ୍ୱ ଅଭିମାନ ଆସୁନା ଆମ ପାଖକୁ। ଯେଉଁ ଅପଦାର୍ଥ କଳାକାର ପୁତ୍ରମାନେ ପିତାର ଆଦେଶକୁ ଗୁରୁତ୍ୱ ଦେଉନାହାନ୍ତି, ନିଜେ ହିଁ କରୁଛନ୍ତି, ଯେଉଁମାନେ ସେମାନେ ତାର ପରିଣାମ ଭୋଗ କରୁଛନ୍ତି, ସମାଜ ତାଙ୍କୁ ଠିକ୍ ରୂପରେ ବିବେଚନା କରେ, ସେମାନେ ଅପଦସ୍ତ ହେଉଛନ୍ତି। ସେମିତି ଭଗବାନ କଥାକୁ ଯେଉଁ ମାନୁନାହାନ୍ତି, ଭଗବାନଙ୍କ ଶରଣାଗତ ହେଉନାହାନ୍ତି, ନିଜର ଜାଗତିକ ବୁଦ୍ଧି ଦ୍ୱାରା ସବୁ ଜଣେ କରୁଛନ୍ତି, ସେ କର୍ତ୍ତୃତ୍ୱ ଅଭିମାନ ଆସିଲେ ଛୋଟ ଯିଏ ବି ଯାହା କରୁ, ଯଦି ଶରଣାଗତି ଠାକୁରଛନ୍ତି, ସେ ହିଁ କର୍ତ୍ତା, ସେ ହିଁ ଭକ୍ତା ବା ସେ ହିଁ ମୁରବୀ, ଏହି ପ୍ରକାର ବିଚାର କରି ଯେଉଁମାନେ ଜଗତରେ ସବୁ କର୍ମ କରୁଛନ୍ତି, ଦେଖିଲେ ସେମାନଙ୍କ କର୍ମରେ କୌଣସି ସଫଳ ବିଫଳ ତ ପ୍ରଶ୍ନ ନାହିଁ, ସାଫଲ୍ୟ ହିଁ ସାଫଲ୍ୟ, ଆଉ ତାଙ୍କର ମହିମା ହିଁ ସବୁବେଳେ ମହିମାନିତ ହେଇଥିବ ରହିବ, ଆଉ ସେ ନିଜକୁ କର୍ତ୍ତା ଭାବେ ଭାବିବେ। ଏ କର୍ତ୍ତୃତ୍ୱ ଅଭିମାନ ଭକ୍ତୃତ୍ୱ ଅଭିମାନ ହେଉଛି ସଂସାର ଧର୍ମ, ବଦ୍ଧ ଜୀବର ଲକ୍ଷଣ ଇଏ, କିନ୍ତୁ ମୁକ୍ତ ଜୀବର ଲକ୍ଷଣ ହେଉଛି ଯେତେ ବଡ଼ କାର୍ଯ୍ୟ କଲେ ହେଲେ ସବୁବେଳେ ନିଜର କାର୍ଯ୍ୟରେ ସେୟାର ଯାଉଥିବା ହେଲେ ନିଜ ଉପରୁ ନବନି, ଅନ୍ୟ ଉପରୁ ଦେଇଦେବ, ଉପର ଅଧିକାରୀମାନଙ୍କୁ ବା ଭଗବାନଙ୍କୁ ବା ଗୁରୁବର୍ଗଙ୍କୁ ଗୁରୁଜନଙ୍କୁ, ଏହି ସଂସ୍କାର ଦେଖି ଏଥିରେ ବହୁତ ମଜା ଅଛି। ଯେମିତି ନିଜେ ନ ଖାଇ ଅନ୍ୟକୁ ଖୁଆଇଲେ ଆନନ୍ଦ ମିଳେ, ଏ କଥାରେ କହିଲେ ତ ବୁଝିବନି, ଯେଉଁମାନେ କରୁଛନ୍ତି ସେମାନେ ବୁଝୁଛନ୍ତି, ଯେଉଁମାନେ ନିଜେ ନ ଖାଇ ଅନ୍ୟକୁ ଦେଇଛନ୍ତି, ଅନ୍ୟମାନେ ଭୋଜନ କଲେ କେତେ ଯେ ଆନନ୍ଦ ମିଳେ ସେ ଅନୁଭବୀ ସେ କଥା କହିବ, ଆମେ ତ ଭାଷାରେ କହିଦେଇପାରିବା। ତେଣୁ ଶାସ୍ତ୍ର ବିଧି ମୁତାବକ ଯେଉଁମାନେ ଜୀବନକୁ ପରିଚାଳନା କରୁଛନ୍ତି, ତାଙ୍କ ଜୀବନରେ ଯେ କେତେ ସୁନ୍ଦର ଜୀବନ ସେମାନେ ତିଆରି କରୁଛନ୍ତି, ଆଉ ତାଙ୍କର ସଂସ୍କୃତ ଜୀବନ ଆସୁଛନ୍ତି, ସେମାନେ ମଧ୍ୟ ତାଙ୍କ ଜୀବନକୁ ସରସ ସୁନ୍ଦର କରିପାରୁଛନ୍ତି, ସେଇଟା ଭଗବାନଙ୍କ ଇଚ୍ଛା ସେହି। କିନ୍ତୁ ଯେଉଁମାନେ ଶାସ୍ତ୍ରକୁ ଉଲ୍ଲଂଘନ କରି କାର୍ଯ୍ୟ କରୁଛନ୍ତି, ତାଙ୍କ ଜୀବନରେ ଶାନ୍ତି ନାହିଁ, ପ୍ରୀତି ନାହିଁ, କିଛି ନାହିଁ। ଯେ ଶାସ୍ତ୍ର ବିଧି ଉତ୍ସର୍ଯ୍ୟ ବର୍ତ୍ତତେ ନ କାମ କାରତା ନ ସିଦ୍ଧି ମୁହୂର୍ତ୍ତି ନ ସୁଖ ନ ପରାଙ୍ଗତି, ତାର ସୁଖ ନାହିଁ, ପରମଗତି ନାହିଁ, ଶାନ୍ତି ନାହିଁ, କିଛି ସଫଳତା ନାହିଁ, ଶାସ୍ତ୍ରକୁ ଉଲ୍ଲଂଘନ କରୁଛନ୍ତି। ଏଥିପାଇଁ ତସ୍ମା ଶାସ୍ତ୍ର, ସେଥିପାଇଁ ସବୁ ସେ ଶାସ୍ତ୍ରରେ ପାଳନ କରିବା ଦରକାର, ତେଣୁ ହେଉଛନ୍ତି ସେ ଶାସ୍ତ୍ରରେ ପାଳନ କରିବା। ଶାସ୍ତ୍ର ହେଉଛି ଆମର ମା, ସେ ଆମକୁ କହୁଛନ୍ତି ପଥ କଥା, ମାର୍ଗ କଥା, କର୍ତ୍ତବ୍ୟ କ'ଣ ଅକର୍ତ୍ତବ୍ୟ କ'ଣ, ଶୁଭ କ'ଣ ଅଶୁଭ କ'ଣ, ପାପ କ'ଣ ପୁଣ୍ୟ କ'ଣ, ଧର୍ମ କ'ଣ ଅଧର୍ମ କ'ଣ, ସବୁ ମାର୍ଗ ସେ ଦେଖୁଛନ୍ତି। ଶାସ୍ତ୍ର ଏତେ ଲେଖା ହେଇଛି ତାକୁ ପଢ଼ିବା ପାଇଁ ନାହିଁ କି ଶୁଣିବା ପାଇଁ ନାହିଁ, ଜୀବନରେ ପାଳନ କରିବା ପାଇଁ ସେ ଯିଏ ବି ହେଉନା ପାଇଁ। ଧରନ୍ତୁ ମୁଁ ଆପଣଙ୍କୁ କହୁଛି ନାମ କର, ହରିନାମ କର, ଭଜନ କର, ମୁଁ ନିଜେ କରୁନଥିଲି, ପ୍ରହେଳିକା ହେଇଛି, ପ୍ରବଞ୍ଚନ ହେଇଛି, ଏ କଥାରେ କିଛି ମୂଲ୍ୟ ନାହିଁ, ଏ ହୃଦୟ ସ୍ପର୍ଶ କରିଥିଲି, ସମ୍ବନ୍ଧିତ କଥା କହିପାରିବେ, ଆପଣ ହିଁ ଭାଗ ଜାଣିକି ପଢ଼ିପାରିବେ,
ଆପଣ କୃଷ୍ଣ ମୂର୍ତ୍ତି ଆଣି ରଖି ପୂଜା କରିଦେଇପାରିବ ନା ନାହିଁ? ସମସ୍ତେ ସ୍ୱାଧୀନ, ଦେଶ ସ୍ୱାଧୀନତା ରହିଛି, ସମସ୍ତଙ୍କର ବୁଦ୍ଧି ବି ଅଛି, ପାଠ ଦେଇକରି ପଢ଼ିଛୁ, ଆମେ ପଢ଼ିଦେଇପାରିବା, କହିଦେଇପାରିବା, କିନ୍ତୁ ଅନୁଭବ ଅଲଗା ଦେଶ। ଯେଉଁମାନେ ସତ୍ୟ ସତ୍ୟ ସମର୍ପିତ ହେଇଛନ୍ତି ଠାକୁରଜୀଙ୍କ ପାଖରେ, ତାଙ୍କ ଅନ୍ତଃକରଣ ଯେଉଁ ଅନୁଭବ କଥା ଯେଉଁ ପ୍ରକାଶିତ ହୁଏ ନା, ସେ କଥା ହୃଦୟକୁ ସ୍ପର୍ଶ କରେ। କାରଣ ଭକ୍ତି ମାର୍ଗ କୌଣସି ଶୋ ନୁହେଁ, ପ୍ରଦର୍ଶନ ନୁହେଁ, ଢାଙ୍ଗି ନୁହେଁ। ସେ ଯେଉଁମାନେ ଭଜନ କରନ୍ତି, ଯେଉଁମାନେ ସାଧନ କରନ୍ତି, ଏଟା ଲୋକଙ୍କୁ ପ୍ରଦର୍ଶନ କରାଯାଏନି ସମ୍ମାନ ପାଇବା ପାଇଁ ବା ଅର୍ଥ ରୋଜଗାର ପାଇଁ। ଭଗବାନ ଯେଉଁ ଆସିଛନ୍ତି, ଲୀଳା କରିଛନ୍ତି ଆନନ୍ଦ ପ୍ରଦାନ କରିବା ପାଇଁ, ଏ ଖାଲି ଆନନ୍ଦ ବିତରଣ କରିବ। ଭଜନ କୀର୍ତ୍ତନରେ ହରିକଥାରେ ଆନନ୍ଦ ମିଳେ, ଯେଉଁ ଆନନ୍ଦ ଅନ୍ୟ କେଉଁଠି ମିଳେନି। ଏଇଥିପାଇଁ ତ ଆପଣ ସବୁ ବସିଛନ୍ତି, ସଂଜ୍ଞା ଜାଗାରେ କାହିଁକି ବସିଛନ୍ତି? କିଛି ତ ଗୋଟେ ଆନନ୍ଦ ମିଳୁଛି ନା ସୁଖ। ଭକ୍ତି କୌଣସି ଷ୍ଟେଜ୍ ପ୍ରଦର୍ଶନ ସବୁ ନୁହେଁ, କୌଣସି ଏ ଅନ୍ତଃକରଣ ବର୍ଧନ ନୁହେଁ, ସମସ୍ତ ଭିତରେ ଅଛି। ଯେମିତି ଆମେ ସୁନାକୁ ଲକର ରଖୁଛେ, ଟଙ୍କା ବାହାରେ ଫୋପାଡ଼ ଦେଉ, ତାକୁ ଭିତରେ ରଖିବା ଦରକାର, ସେ ଲୋକକୁ ଦେଖିବା ପାଇଁ। ଯଦି କେହି କେହି ଆପଣ କାହିଁ ଦେଖାଉଛନ୍ତି, ଦୁଃଖ ପ୍ରସାର କରୁଛନ୍ତି, ଇଏ ଦେଖା ଦେଖିବା ପାଇଁ କରାଯାଏ। ଆଦରଥ ଏ ଭଗବାନଙ୍କ ନିର୍ଦ୍ଦେଶ, ନିଜ ଜନ୍ମ ସାର୍ଥ କରି କର ପର ଉପକାର, ଭାରତ ଭୂମିତେ ମନୁଷ୍ୟ ଜନ୍ମ ହେଲା ଯା, ଏ ଦେବୀ ଧାମ ଭାରତ ବର୍ଷ ଭଗବାନଙ୍କ ଲୀଳା କ୍ଷେତ୍ରରେ ଜନ୍ମ ହେଇ ଯଦି ଆମେ ପରର ଉପକାର ନ କରିପାରିବା ତାହେଲେ କ'ଣ? କିନ୍ତୁ ନିଜ ଜନ୍ମ ସାର୍ଥକ କରି ପ୍ରଥମେ ନିଜ ଜନ୍ମକୁ ସାର୍ଥକ କର, ନିଜେ ଆଚାରବାନ ହୁଅ, ନିଜେ ଆଚରଣଶୀଳ ହୁଅ, ନିଜେ ସଂସ୍କାରିତ ହୁଅ, ତାପରେ ଅନ୍ୟକୁ କହିବା, ସେ କଥା ହେଲା। ଏ ହେଉଛି ସାଧ ମାର୍ଗ, ସନ୍ତ ମାର୍ଗ, ଏ ହେଉଛି ଭଗବାନଙ୍କ ମାର୍ଗ। ଏଥିପାଇଁ ଏ ଯେଉଁ ବେଦ ପୁରାଣ ଶାସ୍ତ୍ର ମଠ ମନ୍ଦିର ବିଗ୍ରହ ସାଧୁ ସନ୍ତ ଗୁରୁ ମହାତ୍ମା ମହାପୁରୁଷ ସବୁ ସୃଷ୍ଟି ହେଇଛି ଭଗବାନ ତିଆରି, ଏଇଥିପାଇଁ ତାଙ୍କରି ସନ୍ତାନ ତାଙ୍କ ପାଖକୁ ଯାଉ। ଭଗବାନଙ୍କ ସନ୍ତାନ ଆମେ କଷ୍ଟ ପାଉଛୁ, ତାଙ୍କୁ କଷ୍ଟ ହେଉଛି। ଯେମିତି ଆମ ଘରର ପୁଅ ଯଦି କୁଳାଙ୍ଗା ହେଇଯିବ, ପିତାମାତା ବସି କେତେ ଲୁହ ଗୋଡ଼ଉଛେ ସେମାନେ ଜାଣିଛନ୍ତି ନା? ସେମିତି ଭଗବାନଙ୍କ ଦୁଃଖ ଅଛି, କାହିଁକିନା ସେ ଚାହାନ୍ତି ତାଙ୍କ ସନ୍ତାନ ତାଙ୍କ ପାଖରେ ରହୁ, ତାଙ୍କରି ଚିନ୍ତନ କରୁ, ତାଙ୍କରି ଆଦର୍ଶରେ ଅନୁପ୍ରାଣିତ ହଉ, ତାଙ୍କରି ଭାବରେ ଭାବିତ ହୋଇ ଜଗତ ସୃଷ୍ଟିର ସୁନ୍ଦରତାକୁ ସେ ଭୋଗ କରୁ, ବା ସୃଷ୍ଟିର ସୁନ୍ଦରତା ସୌନ୍ଦର୍ଯ୍ୟକୁ ସେ ପରିଚାଳନା କରୁ। ଏଇ ଭଗବାନଙ୍କ ଇଚ୍ଛା। କିନ୍ତୁ ଆମେ କ'ଣ କରୁଛେ, ଭଗବାନ ହେଉଛନ୍ତି ଭୋକ୍ତା, ଆମେ ହେଉଛେ ଭୋଗ୍ୟା, କିନ୍ତୁ ଆମେ ନିଜକୁ ଭୋକ୍ତା ଅନୁଭବ କରୁଛେ, ମୂଳ ଭୋକ୍ତା ଭଗବାନଙ୍କୁ ଭୁଲି ଯାଉଛେ, ସେଥିପାଇଁ ଦୁଃଖ ପାଇଛେ। ଯଦି ଆମେ ନିଜକୁ ଦାସ ବୋଲି ଭାବିବା, ଏ ଜଗତରେ ଆମେ ହେଉଛୁ ଗୋଟେ ରକ୍ଷା ରୋଗ, ଜଗୁଆଳି ପରିବାର, ସମାଜର, ଗାଁର, ଦେଶର, ରାଷ୍ଟ୍ରର ଆମେ ହେଉଛୁ ମୂଳ ହେଉଛନ୍ତି ଭଗବାନ। ସେ ତାଙ୍କରି ସେବକ ଆମେ, ବାସ୍ ଭଗବାନଙ୍କ ପ୍ରସନ୍ନତା କରିବା ପାଇଁ ଆମେ ତାଙ୍କ ଭଗବତ ଭାବରେ ଭାବିତ ହୋଇ ଆମେ ନିଜର କର୍ତ୍ତବ୍ୟକୁ ସମ୍ପାଦନ କରିବା, ଦେଖି ସେ କାର୍ଯ୍ୟରେ ବଢ଼ିଆ ସଫଳତା ମିଳିବ, ସେ କାର୍ଯ୍ୟ ଲୋକଙ୍କର ବହୁତ କଲ୍ୟାଣ ଆସିବ। ଆଉ ଜଣେ ସମ୍ପୂର୍ଣ୍ଣ ଭୋଗ ଚିନ୍ତନରେ ଥାଆନ୍ତି, ସେମାନେ କଥାବାର୍ତ୍ତା ନିଆଯାଏ, ତାଙ୍କୁ ତ ମହାତ୍ମା କହିବା, ମହାପୁରୁଷ ସେମାନେ, ତାଙ୍କର ପ୍ରତ୍ୟେକଟା କ୍ରିୟା ହିଁ ଆଧ୍ୟାତ୍ମିକତାରେ ଭାଗ କରାଯାଇଛି। ଆସନ୍ତାକାଲି ଏକାଦଶୀ, ସମସ୍ତଙ୍କୁ ଅନୁରୋଧ ବି କରୁଛି, ଅନ୍ତତଃ ଏଇ ଯେଉଁ ତିଥି ଯାହାଙ୍କର ପାବନ ତିଥି ଉପଲକ୍ଷେ କାର୍ଯ୍ୟକ୍ରମ ଆରମ୍ଭ ହୋଇଥିଲା ଗତକାଲି, ସେ ଭୁବନୀ ପ୍ରଧାନ ମାଷ୍ଟର ଜୀ ବୈଷ୍ଣବ ଏକାଦଶୀ ତିଥିରେ ସେ ଅନ୍ତର୍ଦ୍ଧାନ ହେଲେ, ବା ସେ ତିଥିର ମହତ୍ଵ ଆପଣ ଅନୁଭବ କରିବେ କେତେ ଶକ୍ତିଶାଳୀ। ଏ ପ୍ରକାର ତ ବର୍ଣ୍ଣନା ଅଛି, ଯେତେ ବ୍ରତ ଅଛି ବାସ୍ ଗୋଟିଏ ମାତ୍ର ବ୍ରତ ଏକାଦଶୀ ବ୍ରତର ରାଜ ରାଜା କୁହାଯାଇଛି। ଋତୁରେ ଯେମିତି ବସନ୍ତ ବ୍ରତର ରାଜା, ଏଇ ଗୋଟିଏ ବ୍ରତ ଯେଉଁ ପାଳନ କରନ୍ତି ତାଙ୍କର କିଛି ଆବଶ୍ୟକତା ନାହିଁ ଅନ୍ୟ କୌଣସି ବ୍ରତ, ତାର ମାନେ ତ ନିବ୍ରତ ଛାଡ଼ ବୋଲି କୁହାଯାଉ।
কিন্তু সব কিছু ফল মিলে যে মানে আর অনুভব করে ধীরে ধীরে সেমান্ত সদ্বুদ্ধি অনুসারে চিত্তবৃত্তির প্রবৃত্তি বি পরিবর্তিত হবে ধীরে ধীরে। আমি আসন্তকালে তাঙ্কর একাদশ পর বিস্তৃত আলোচনা করিবা। আমি ভাই মানে কুয়া যাইছে যে মানে উদ্যোক্তা আসন্তকালে একাদশী ব্রতর যে প্রসাদ করা যায় না অনকল্প আমি কথাকে সে অনুসারে করা যাব সমস্তে সেবন করে অনুরোধ। জীবনে জনে যদি থরে একাদশী করতে অজ্ঞাত সাধে তার সদ্গতি হয়ে ফল রাখা উচিত। একাদশীরে অন্ন নিষেধ করা হয়েছে শাস্ত্র সিদ্ধান্ত। মোর মনে আছে আমার গীতা ভবন ভাই ভাই একাদশী করুথিলে মুই শুনুথার কম গোটে একাদশী করছন্তি বেলে মুই মনে মনে ভাবুথার মানে কম গোটে একাদশী করছন্তি অন্ন খাওনা সারা পৃথিবীরে যেতে সব রেস্টুরাঁট ফাইভ ষ্টার হোটেল কম কম সেটা বন্ধ হয়েছে না কম বুদ্ধিমান লোক মানুষ সব খাওছন্তি অন্ন কম গোটে হরেকৃষ্ণ করছেন অন্ন ছাড়িছেন কিন্তু বর্তমান মুই বুঝতে পারছি মৌ এক মূর্খ কে এনেছিল আমরা মূর্খ কে এনেছিল এই প্রকার যুক্তি মো মূর্খ সে হচ্ছে অল্প বিদ্যা ভয়ঙ্কর পরিচয় বাস্তবে শাস্ত্রের সিদ্ধান্ত হচ্ছে একাদশীরে অন্ন নিষেধ করেছে খাইব কম অন্য সব কিছু খাইছে কালি আসুন দেখিবে কি প্রকার একাদশী করাযায় ও সে একাদশী চুম্বক ভাবে কৌছে আমি একাদশী কথা ভাবিবেন যে আরে কালকে তো প্রসাদ প্রসাদ নাই কাহিনি যে আমার এমনি ভাবিবেন মাটি খারাপ হয়েছে না মাটির মহিমা নষ্ট হয়েছে সমগ্র সাধু হিসাবে বিশেষ করে এই মাটির জন্ম মাটির প্রতি দুর্বলতা আছে সেটা অনুরোধ করছি বয়স কম আমি বা যাহা হলো সম্ভব গোটিয়ে একাদশী পালন করন্তু ঘরে অন্য কিছু করে খাওয়া রুটি ফুটি খাইবে অন্ন খাইবেনি কিনা সন্ধ্যার দেশ ভাই মানে চাইলে দিন বি দিয়ে তাঁর নির্ভর আমি তো কপড় দোকান শূন্য আমার কম আছে সে করছেন তাঁর নির্ভর সন্ধ্যার প্রোগ্রাম পড়ে দেবে সে আশা রাখতু বন্যা করেছে একাদশী যে অন্নভেক্ষণ করতে পদ্ম প্রাণ কুহযাই বিশেষ করে ভাতৃহত্যা পিতৃহত্যা গুরু হত্যা দোষ আছে সে দোষ লাগে গুরুভক্তি থাও ভাতৃভক্তি থাও পিতৃভক্তি থাও সে তো অলগা কথা রহবা দরকার তাঁর প্রতি কেবে আমি অবমাননা করুথা কিন্তু একাদশী যদি অন্যকে ত্যাগ করা সে হত্যার দোষ লাগিছে এই প্রকার বর্ণনা করছে একাদশী হচ্ছে ভগবানঙ্কর চিন্ময় শক্তি ভগবান যেতে গোটে অসুর সহিত সংহার করছেন যুদ্ধরে রত হয়েছেন সেই সময় সে বিশ্রাম নিয়েছেন কিছু সময় পর তাঁর শরীর গোটে শক্তি প্রকটল নারী শক্তি নারী রূপ ধারণ কল সে অপেক্ষা কল সে ঠাকুর যেত বিশ্রাম ভগ্ন হয়েছে দেখলে গোটে স্বরূপ হচ্ছে সে প্রণাম করে করছেন তুমি কি কে আপনার আদেশ মো অপেক্ষা করছি মানুষ কালে শত্রু আসি আপনার অ্যাটাক করি মু আপনার রক্ষা করি ভগবান রক্ষা করছে তুমি সেই ব্রত যেন পালন করে তাকে সমস্ত রক্ষা করি ভগবান যে রক্ষা করে সে ব্রত যে পালন করছে তাকে রক্ষা করি অম্বরীশ মহারাজ দুর্বাসা সদৃশ মহা তপস্বী মধ্য কৃত্যানঙ্গ রাক্ষস বাহার করলে দুর্বাসাঙ্কর একাদশী প্রভাবে অম্বরীশ মহারাজ একাদশী প্রভাবে একাদশী ব্রত প্রভাবে দুর্বাসা সদৃশ মহান তপস্বী সে মধ্যে পরাভূত পরাজিত হয়ে একাদশী দ্বারা অম্বরীশ মহারাজ কি প্রকার সর্বাগ্রে সমস্তঙ্কর দ্বারা
ମାନେ ସମସ୍ତେ ନିର୍ଘୋଷବାଦରେ ଘୋଷଣା କଲେ ଯେ ସମସ୍ତେ ନିର୍ବିବାଦରେ କହିଲେ ଇଏ ପରମ ଭକ୍ତ, ଇଏ ଶ୍ରେଷ୍ଠ ଭକ୍ତ, ଇଏ ଭଗବାନଙ୍କୁ ପ୍ରସନ୍ନତା କରିବା ପାଇଁ ଏ ବ୍ରତ ଆୟୋଜନ କରିବା ଦରକାର। ଏକାଦଶୀର ଆଉ ଗୋଟେ କଥା ହେଉଛି ଏକାଦଶୀ ଇନ୍ଦ୍ରିୟକୁ ଆଗ ଧରନ୍ତୁ, ଏକାଦଶୀ ଇନ୍ଦ୍ରିୟକୁ ସଂଯମ କରିବା ଦରକାର। ବ୍ରତ ପାଳନ କରୁଥିବା ରାଗିଯିବା କାହା ଉପରେ, କାହାର କ୍ଷତି କରିଦେବା, କାହାକୁ ଆଘାତ କରିବା, ଏ ବି ଠିକ ନୁହେଁ। କାହିଁକିନା ଭଗବାନ ବି କହିଛନ୍ତି ଭଗବାନଙ୍କୁ ଭଜନ କରିବ, କିନ୍ତୁ ଅନ୍ୟମାନଙ୍କ ଭିତରେ ବି ଭଗବାନ ଅଛନ୍ତି, ପ୍ରାଣୀମାନଙ୍କ ଭିତରେ ତାଙ୍କୁ ଉଦ୍ବେଗ ଦେବ, ତାଙ୍କୁ କଷ୍ଟ ଦେବ, ତାହେଲେ ସେ ଭଗବତ ଭଜନ କିଛି ଫଳ ନୁହେଁ। ଯେମିତି ଉଦାହରଣ ଦିଆହେଇଛି, ଗୋଟିଏ ବ୍ରାହ୍ମଣ ଦେବତାଙ୍କୁ ଯିବ, ଗୋଟିଏ ହସ୍ତରେ ବ୍ରାହ୍ମଣ ଦେବତାର ଚରଣ ସ୍ପର୍ଶ କରିବ ବା ଗୁରୁଜନଙ୍କ ଚରଣ ସ୍ପର୍ଶ କରିବ, ଆଉ ଗୋଟେ ହାତରେ ତାଙ୍କ ମୁଣ୍ଡ ଉପରେ ନଡ଼ିଆ ପଟେଇବ, କେମିତି ହେଲା ଭକ୍ତିଟା? ଗୋଟେ ହାତରେ ତାଙ୍କ ପାଦ ଛୁଇଁବ, ଆଉ ଗୋଟେ ହାତରେ ମୁଣ୍ଡରେ ନଡ଼ିଆ ଫୁଟେଇବ। ଇଏ ଯେଉଁ ପ୍ରକାର ସେମିତି ଭଗବାନଙ୍କୁ ଭଜନ କରିବ, ସାଧନ କୀର୍ତ୍ତନ କରିବ, ଭକ୍ତି କରିବ, କିନ୍ତୁ ଅନ୍ୟମାନଙ୍କୁ ଉଦ୍ବେଗ ଦେବ, କଷ୍ଟ ଦେବ, କ୍ଷତି ପହଞ୍ଚିବ, ତଳିତଳାନ୍ତ କରିବ, ଏ ଠିକ ନୁହେଁ। ଆ ଦ୍ୱାରା ଭଗବାନ ପ୍ରସନ୍ନ ହୁଅନ୍ତି ନାହିଁ, ସବୁ ଘଟରେ ଭଗବାନ ଅଛନ୍ତି, ମନେ ରଖିଥାନ୍ତୁ, ଭଗବାନ କିଏ ପ୍ରସନ୍ନ ହେବେ ନା? ପୂର୍ବର କର୍ମ ଅନୁସାରେ କିଏ ଛୋଟ ବଡ଼ ଉଚ୍ଚ ନୀଚ ସବୁ ହେଉଛି ସେ ଅଲଗା କଥା, କିନ୍ତୁ ଆମେ ଭଗବତ ପଥକୁ ଆସିଲେ ତାହେଲେ ଆମର ଏଇ ବିଚାର ହେବା ଦରକାର, ବାସ୍ ସମସ୍ତେ ଭଗବାନଙ୍କ ଦୃଷ୍ଟିରେ ସମାନ ତାଙ୍କର ସନ୍ତାନ, ସମସ୍ତଙ୍କର ମଙ୍ଗଳ କାମନା କରିବା ଦରକାର। ଭଲ ହିଁ କାହାର ଉପକାର କରିପାରୁନି, ଅପକାର କରିପାରିନାହାନ୍ତି, ବାସ୍ ନ୍ୟୁଟ୍ରାଲ ରିଜର୍ଭ ଧ୍ୟାନ ନ୍ୟୁଟ୍ରାଲ ରିଜର୍ଭ ଉଦାସୀନ ହେଲେ, କିନ୍ତୁ ଭଜନ ବାଟ ଭଜନ ହେଉଥିବ, ଭଜନ ସରିଲା ପରେ ହେଉଥିଲେ ଠିକ ଏକାଦଶୀ ଅର୍ଥ ଇନ୍ଦ୍ରିୟ ସଂଯମ ତାର ଅଛି। ଏକାଦଶୀ ଇନ୍ଦ୍ରିୟ, ଏକାଦଶୀ ଇନ୍ଦ୍ରିୟ ରାଜା ହେଉଛି ମନ, ଏ ମନ ସବୁ ମାରାତ୍ମକ ଦରକାର, ମନଟାକୁ ନିର୍ମଳ କରିବା ଦରକାର, ପବିତ୍ର କରିବା ଦରକାର। ଯଦି ସବୁ ଠିକ୍ ଠିକ୍ ପାଳନ କରାଯିବ, ଅନ୍ନ ତ୍ୟାଗ ହେଇଥିବ, ଇନ୍ଦ୍ରିୟ ସଂଯମତା ଥିବ, ଦେଖିବ ତା ଫଳ ସହ୍ୟ ପ୍ରାପ୍ତ ହେବ, ମିଳିବ ତାକୁ ସେ ବସ୍ତୁ, ଯେଉଁ ବସ୍ତୁ ଯୋଗୀମାନେ ପାଇବାର ଦୁର୍ଲଭ ହେଇଯାଇଛି। ବନ୍ଦ କରିବା ନା ଚାଲିବ ଆପଣ କାଲି ଆସିବେ ମୁଁ ବୋଧେ ଏକାଦଶୀ କଥା କହିଲେ ହେଉଛି ଘଣ୍ଟା ଲାଗିବ, ଦେଢ଼ ଘଣ୍ଟା ଲାଗିବ, ଦୁଇ ଘଣ୍ଟା, କାଲି ଆସନ୍ତୁ ଚେଷ୍ଟା କରୁ। ହଉ ନାଇଁ ଥଣ୍ଡା ଦିନ ବନ୍ଦ କୀର୍ତ୍ତନ କରିବେ, ଆରତୀ କରିବେ, ଅଧିକ ନାଚ କୀର୍ତ୍ତନ କରିବେ, ଭାଇ ନଅଟା ଆଜି ଦଶଟା ହେଇଯିବ, ସମସ୍ତେ ଏକାଦଶୀ କରିବେ ନା କାଲିକି? ଦେଖନ୍ତୁ ଆମେ ଆସୁଛୁ କିଛି ଭିକ୍ଷା ଚାହୁଁନୁ, କିଛି ଟଙ୍କା ପଇସା ଚାହୁଁନୁ, କରିବ ନା? ଭାଇ କେହି ମୋ କରୁନ, କେହି କରିବେ ନା? ସମୟଟା ମୁଁ ପୁରା ଠିକ ନାହିଁ, କେହି କରିନାହାନ୍ତି, କରିବ ମାନେ କ'ଣ ମାନେ ଆଉ କିଛି ଦଣ୍ଡ ଦେବା ଦରକାର ନା? ହଉ କାଲି ସନ୍ଧ୍ୟାରେ ଆସନ୍ତୁ, ଜିନିଷ ଯାହା କଷ୍ଟ କରନ୍ତୁ ସନ୍ଧ୍ୟା ସମୟରେ ଆସନ୍ତୁ, କଥାର ଶୁଣିଲା ପରେ ବିଶ୍ୱାସ ଆସନ୍ତୁ, ଏକାଦଶୀର ମହାତ୍ମ୍ୟ କ'ଣ, ଏକାଦଶୀ ବ୍ରତ କ'ଣ, କଲେ କ'ଣ ଫଳ ହୁଏ ନା କଲେ କ'ଣ କ୍ଷତି ହୁଏ, ତା ବିଷୟରେ ପୁରା ଶୁଣିଲେ ବିଶ୍ୱାସ ଆସିବ। ତେଣୁ ଦିନସାରା ଯାହା କଷ୍ଟ କରନ୍ତୁ ସନ୍ଧ୍ୟାରେ ଆସନ୍ତୁ, କିନ୍ତୁ ସମସ୍ତେ ସନ୍ଧ୍ୟାରେ ଯେଉଁ ଭାଇ ଭାଇ କରିଥିବେ ଏକାଦଶୀର ଯେଉଁ ପ୍ରସାଦ ନା, ସେ ପ୍ରସାଦ ପାଇବେ। କାଲି ପୁରା ବିସ୍ତୃତ ଆଲୋଚନା କରିବ, କାହିଁକି ନା ନିୟମ ହେଉଛି ଏଇଟା, ଯଦି ଏଇ ଗାଁରେ ଆମ କଥା ପ୍ରତି ଗାଁରେ ଗାଁର ଜଣେ ଯଦି ବ୍ୟକ୍ତି ଶାସ୍ତ୍ରର ନିୟମ ଅନୁସାରେ ଏକାଦଶୀ ପାଳନ କରୁଛନ୍ତି ସେ ଗାଁ ରକ୍ଷା ହେଉଛି, ସେ ଗାଁକୁ କିଛି କରିପାରିବେ। ଯ
जने जने भी हो चुके चौबीस की बुद्ध माता हूँ जने व्यक्ति यदि भक्त यदि एकादशी ठीक ठीक भाव पालन करते हो ठीक है तार शक्ति प्रभाव में संपूर्ण गाँव अभाव दुर्भिक्ष महामारी जिते सब समस्या आम दूरीभूत है पालन कराया जाए कल शुणिया जाए ତାପରେ ନା ତିନି ଦିନ କରିବା ତୃତୀୟ ଦିନ ଏକାଦଶୀ ପଡୁଛି ହଁ ଯେଉଁମାନେ ଡାକୁଛ କଣ୍ଡିସନ ତମ ଭାଇ ମାନେ ପ୍ରଥମେ ଏକାଦଶୀ ପାଳନ କରିବ ରାଜି ନା ହଁ ରାଜି କଣ୍ଡିସନ କରି ଆସିବ ଯେଉଁମାନେ ଡାକିଛନ୍ତି ନା ଗାଁ ସବୁ ଏକାଦଶୀ ଏକାଦଶୀ କରିବେ ରାତିରେ ଆପଣ ଆସି କରିବା ମିଶି କଥା ଶୁଣିବା ଡରନ୍ତୁନି ଆମେ ମାଳିକ ବି ନେଉନୁ କାହିଁକିନା ସେ ପ୍ରକାର ମାଳିକ ମାଳିକ ନେଇନୁ କିଛି କରିବୁନୁ ଅନ୍ତ କାଲି ଗୋଟେ ଦିନ ଯେଉଁ ଭାଇ ମାନେ କିଛି ପାନ ବିଡ଼ି ସିଗାରେଟ୍ ନିଶା ଖାଉଛନ୍ତି ଅନୁରୋଧ କରୁଛି ଚରନ୍ତର ପଡ଼ି ଗୋଟେ ଦିନ ଛାଡ଼ିଥାନ୍ତି ଗୋଟେ ଦିନ ଚବିଶ ଘଣ୍ଟା ଛାଡ଼ନ୍ତୁ ସନ୍ଧ୍ୟା ସାରା ଆସନ୍ତୁ କହିବେନି ଯେ ମୋର ଥଣ୍ଡା ହେଉଛି ଟିକେ ଗୋଟେ ଦିନ ନିଶା ସେବନରୁ ବଞ୍ଚିତ ହେଇଯାଆନ୍ତୁ ଗୋଟେ ଦିନ ପାପ କର୍ମରେ ନିବୃତ୍ତ ହେଇଯାଆନ୍ତୁ ଦେଖିବେ ବାସ୍ ଏଇ ଗୋଟେ ଦିନ ଯଥେଷ୍ଟ ଆମ ଗୋଟେ ଦିନ ଭଗବାନଙ୍କୁ ଭଜନ କରେ କୁହାଇଥିଲା ନା ଜଣେ ମଦ୍ୟ ପକାଉ ଥିଲା ସେ ପୁରା ମାତା ନେଇକି ତାହେଲେ ସବୁବେଳେ ମସ୍ତିରେ ଥରେ ସେ ଗୋଟେ ଗଣିକା ପକାଉଛି ବେଶିଆ ସେ ଭାବିଲା ଗୋଟେ ଯାଉଛି ମୁଁ ଗୋଟେ ଏତେ ସୁନ୍ଦର କିଛି ଗୋଟେ ଗିଫ୍ଟ ଦେବି ଉପହାର ଦେବି କ'ଣ ଦେବି ନା ଗୋଲ ଫୁଲ ଗୋଟେ ଲାଗିଲା ବୁଟ୍ ସୁଟ୍ ପକେଇଥିଲା ଟାଇ ଫାଇ ପକେଇ ହିରୋ ସେ ଗୋଲାପ ଫୁଲ କିଣିଛି ପଇସା ଦେଇ କ'ଣ କରିବାକୁ କ'ଣ କରି ଚିନ୍ତା କରୁଛି ରଗୁଡ଼ି ଖର୍ଚ୍ଚ ହେଉଛି ତାର ମନ ଖରାପ ହେଲା ମୁଣ୍ଡ ପଡ଼ିଲା ତାପରେ ଚଲ ଦେଖିବା ଯିବା କିଛି ଦିନ ଗୋଲାପ ଦେଖିଲା ରୋଡ଼ ସାଇଡ଼ ଗୋଟେ ଜଗନ୍ନାଥ ମନ୍ଦିର ସେଠାରେ ଜଗନ୍ନାଥ ଗୁଡ଼ିକ ବସେଇ ଦେଇଛି ଜଗନ୍ନାଥ ଦେଖିଲେ ସବୁ ତମ ଲୀଳା ବୋଲି ଜଗତର ନାଥ ତୁ କେମିତି ନାଥ କି ଜାଣି କଥା ଟିକେ ବୁଝିଲ ନା ହଉ ପ୍ରଭୁ ତମେ ନ ବୁଝ କିନ୍ତୁ ମୁଁ ତମକୁ ଛାଡ଼ିବିନି ଫୁଲଟା ଧରିଲା ଗୋଟେ ଗୋଟେ ଫୁଲ ଫୁଲଟା ଧରିଲା କପାଳ ଜୟ ଜଗନ୍ନାଥ ନେଇଛ ଯା ତମେ ନେଇଛ କି ଦେଇଛି ତାପରେ ନିଅ ଗୋଟେ ହେଇଗଲା ଓଡ଼ିଶା ଯହ ତମକୁ କିଏ ଦେଇଛ ସକାଳୁ ମୁଁ ଦେଇଥିଲି ତାର କିନ୍ତୁ ଲୋକଟା ମରିଗଲା ମରିଗଲା ଜମପୁରକୁ ଗଲା ସେ ଯମୁନା ଚିତ୍ରଉତି କହିଲେ ଆରେ ଦେଖନ୍ତି ଲୋକଟା କ'ଣ ଅଛି ଚିତ୍ରଉତି କହିଲେ ମାର ଆର ଖାଲି ଖାଲି କଳା କଳା ଧଳା କିଛି ନାହିଁ ପୁରା ବ୍ଲାକ୍ ବ୍ଲାକ୍ କିଛି ଧଳା ନାହିଁ ନା ନା କଳାକୁ ଧଳା ବି କରିନି ସେ ଟେକ୍ନିକ୍ ବି ନାହିଁ କିଛି କହିଲେ ଦେଖ କ'ଣ ଥିବ ହଁ ଗୋଟେ ବିନ୍ଦୁ ଗୋଟେ ଅଛି ଧଳା କ'ଣଟା ସେଇଟା ନା ଇଏ ଜୀବନରେ କେବେ କିଛି ଭଲ କର୍ମ କରିନି ଗୋଟେ ଭଲ କର୍ମ କରିଥିଲା ଜଗନ୍ନାଥ ଫୁଲଟି ଫୋପାଡ଼ି ଦେଇଥିଲା ଆହା ଆଉ ଠିକ ଅଛି ଗୋଟେ କାମ କରିବା ପାଇଁ ଫୁଲ ବଗିଚା ବୁଲେଇ ନେଇ ଆସ ଜମରା ଧର୍ମ ରାଜ ନା ଯଦି ଜଗନ୍ନାଥ ଅଶ୍ରଦ୍ଧାର ହଉ ବିରକ୍ତିରେ ହଉ ଅବହେଳାର ହଉ ଯେଉଁ ଭାବରେ ଫୁଲଟି ତ ଦେଇଥିଲେ ନା ତେଣୁ ଗୋଟେ କାମ କର ସ୍ୱୀକୃତି ତ କିଛି ହେଇଛି ଆଉ ତମର ଫୁଲ ବଗିଚା ତ ଅଛି ଗୋଲାପ ଫୁଲ ବଗିଚାର ଗୋଟେ ଥିଲା ଗୋଲାପ ଫୁଲ ବଗିଚାରେ ବୁଲେଇ ଦେଇ ପଳେଇ ଆସ ଚିତ୍ର ଗୋଟେ ଅର୍ଡ଼ର ଦେଲେ ଯମୁଦୂତ ମାନେ ଟାଇମ୍ ଟାଇମ୍ ନେଇ ତାକୁ କହିଲେ ଏଇ ଜଲ୍ଦି ପଳାଇଆସୁ ଟାଇମ୍ ଅଧରଣ ପାର୍କ ଗଲା ଅଧରଣ ଭିତରେ ପଳାଇଆସୁ ଆମର ଏ ଲୋକଟା ଟିକେ ବୋଧେ ଚତୁର ଲୋକଟା ଟିକେ ସେ ଚିନ୍ତା କର
ଆରେ ଗୋଟେ ଫୁଲଙ୍କୁ ଜଗନ୍ନାଥ ଖାଲି ରାଗି ପକାଡ଼ି ଦେଇଥିଲି, ସେଟା ତାଙ୍କ ପାଇଁ କିଣିନଥିଲି ମୁଁ, ଯାହା ପାଇଁ କିଣିଥିଲି ସେ ତ କୁଆଡ଼େ ପଡ଼ିଲା ମୋ ଛାଡ଼ି। ଜଗନ୍ନାଥ ରାସ୍ତାରେ ଦେଖିଲି ବସିଛନ୍ତି ବୋଲି ତାକୁ ଦେଇଦେଲି ଗୋଟେ, କିନ୍ତୁ ତାର ଦ୍ୱାରା ମୋତେ ବଗିଚା ଗୋଟେ ମିଳିଲା, ଗୋଟେ ଫୁଲକୁ ଅଶ୍ରଦ୍ଧା ଦେଲି ଜଗନ୍ନାଥ ନିଏ ବୋଲି, ଗୋଟେ ଫୁଲ ବଗିଚା ମୋତେ ତାପରେ ଜମପୁରରେ ଗୋଟେ ନର୍କଯାତ୍ରା ଭୋଗିବାକୁ ପଡ଼ିବ। ଏଇଠି ସବୁଜାପୁର ପାଖରେ ସେ ନା ଦି ସୁଯୋଗ ମିଳିଛି, ଧରିଲା ଗୋଟେ ଗୋଟେ ତୋଳିଲା, ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ, ତୋଳିଲା ପୁରା ପୁରା ଖାଲି କରିଲା ବଗିଚାଟା, ପୁରା ବଗିଚା ଖାଲି କରିଲା, ପାଗଳ ପାଖରେ ଶୁଣୁଛି ଆଶା ହେଇଗଲା ନା, ସବୁଜ ତୋଳି ଜଗନ୍ନାଥ ଉତ୍ତରଣ କରିବ। ତାପରେ ଅଧଣି ବେଲ ବାଜିଲା, ଦୌଡ଼ି ପଳାସ ଜଗନ୍ନାଥ ଦେଖନ୍ତି କ'ଣ ଆର ମା ଗଜବ ହୋଇ ଆଣିଲା, କ'ଣ ହେଲା ଏ ସବୁ କଳା ଧଳା କ'ଣ ହେଲା, କିଛି ପାପ ନାହିଁ, ସବୁଜ ଧର୍ମ ହେଇଛି, କ'ଣ କରିବୁ କ'ଣ କରିବ, ଆପଣଙ୍କ କୃପା ମୋତେ ବଗିଚା ଦେଖିଲେ ମୋର ମନେ ପଡ଼ିଲା, ପୁରୁଣା ଜଗନ୍ନାଥ ବିରକ୍ତିରେ ଦେଇଥିଲି, କିନ୍ତୁ ଶ୍ରଦ୍ଧାରେ ଭକ୍ତିରେ ଦେଇଥିଲି ଫଳ ମିଳିବନି। ଭାଇ ତୁ ଭଲ ଭଳିଆ ଲୋକ କହିବା କଥା ହେଲା, ଗୋଟେ ଦିନ ବି କରନ୍ତୁ ଆସନ୍ତୁ ଶ୍ରଦ୍ଧାରେ ଏକାଦଶୀ, ଅଶ୍ରଦ୍ଧାରେ ବି ଆସନ୍ତୁ ମନା ନାହିଁ, କରିବା ଦରକାର, ବିରକ୍ତିରେ ବି ଆସନ୍ତୁ କିନ୍ତୁ ଆସିବା ଦରକାର, ଆସି କରନ୍ତୁ କାଲି କଥା ଶୁଣିବା, ପ୍ରସାଦ ଜୀବନ ପାଖ ସେବନ କରିବା, ଆନନ୍ଦ ଜୟ ଜଗନ୍ନାଥ ସ୍ୱାମୀ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ ଜଗନ୍ନାଥ, ଆଉ
सो पंचे पंचे लगा दिन झाड़ा पंचे Hey!